ଏ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏକୁ ହିଁ ଆହାର କୁହେ। ଯଦି ଆହାରଟା ଶୁଦ୍ଧ ହବ ବିଚାରଟା ଶୁଦ୍ଧ ହବ। ଯାହା ଆହାର ଶୁଦ୍ଧ ନାହିଁ ତାର ଆଚରଣ ଶୁଦ୍ଧ ହବ। ଯାହାର ଆଚରଣ ଶୁଦ୍ଧ ହବ ନାହିଁ ସେ ବାକରେ ବଚନରେ କଥା କହିବେନି ବିଚାରରେ ଅଶୁଦ୍ଧ ହବ। ବହୁ ଲୋକ ବାଣୀରେ ଭଲ କଥା କହିପାରିବେ ନା ନାହିଁ କିନ୍ତୁ ସେଇଟା ତାଙ୍କ ଜୀବନରେ ପ୍ରତିଫଳିତ ହବ ଏ କଥା କେଉଁଠି ବାଧ୍ୟବାଦ କଥା ନାହିଁ। କାହିଁକିନା ମନୁଷ୍ୟ ସବୁଠାରୁ ବଡ଼ ସୁନ୍ଦର ପ୍ରାଣୀଟିଏ ଯେ ଭାବିବ ଗୋଟେ କହିବ କହିବେ ନା ନାହିଁ ପଶୁ ଏବଂ କେବେ। ସେଥିପାଇଁ ଆପଣ ଅ ଘୋଡ଼ା ଅ ଗାଈ ଅ ବିରାଡ଼ି ଅ କୁକୁର କେବେ ଶୁଣିଛନ୍ତି? ଆଜ୍ଞା ହଁ ନା କହୁ ନା କିନ୍ତୁ ଅମଣିଷ ଶୁଣିଛନ୍ତି? ମଣିଷ ଅମଣିଷ ହୋଇପାରେ ଘୋଡ଼ା କେବେ ଅଘୋଡ଼ା ହବନି ଗାଈ କେବେ ଅଗାଈ ହବନି କୁକୁର କେବେ ଅକୁକୁର ହବନି କିନ୍ତୁ ମଣିଷ ଅମଣିଷ ହେଇପାରିବ। କାହିଁକି ନା ମଣିଷକୁ ପ୍ରଭୁ ଦୁଇଟା ଜିନିଷ ଦେଇଛି ସେ ଭାବିବ ଗୋଟେ କହିବ ଗୋଟେ କହିପାରିବ କିନ୍ତୁ ବିଚାର ବୁଝିଲେ ଭାବିଲେ ଭାବଗ୍ରାହୀ ଈଶ୍ୱର ଜାଣିବେ କହିଲେ ମଣିଷ ଜାଣିବେ। ମଣିଷ ଦଣ୍ଡ ପାଇଁ ମୁଁ ତମ କିଛି ଲାଞ୍ଚ ଲିଚ ହାତ ଗୋଟେ ଧରିଲେ ଛାଡ଼ିଦେବ କିନ୍ତୁ ପ୍ରଭୁ କେବେ ଛାଡ଼ିଲା ନା। ତେଣୁ ସେ ବାହାର ବୋଧ ହୁଏ ଆପଣ ଆପଣଙ୍କ କୋଉ ବର୍ତ୍ତମାନ ଛାଡ଼ିବେନି ଖରାରେ। ଛୋଟ ପିଲାରେ ଯଦି ଦାଣ୍ଡକୁ ଯାଉଛି ତାକୁ ଟାଣି ଆଣି କହୁଛି ତମେ ଘରେ ବସ କାହିଁକି ଖରାରେ ଯାଉ କ'ଣ ଚିନ୍ତା କରି କରୁଛନ୍ତି ତ? ଆପଣ ଆପଣଙ୍କ ଶ୍ୱଶୁର ଶାଶୁ ଯଦି ଥିବେ ସେମାନଙ୍କୁ ଯଦି କାହିଁ ବା ଏ ଖରାରେ ବୁଲୁଛନ୍ତି ମୁଁ ଶୁଣିଯିବ ରୋଗରେ ପଡ଼ିବେ କଷ୍ଟ ପାଇବେ କହୁଛନ୍ତି ନା ନାହିଁ କିନ୍ତୁ ସ୍ୱୟଂ ସେ କଷ୍ଟକୁ ବରଣ କରିବେ ଠିକ ପଡ଼ିଛନ୍ତି କାହିଁକି ନା ତିନି ଦିନ କାଳ ଯେମିତି ଘଣ୍ଟାଏ ଚାର୍ଜ କଲେ ତେଇଶ ଘଣ୍ଟା ମୋବାଇଲ ବ୍ୟବହାର କରୁଛି ଏଇ ତିନି ଦିନର ପ୍ରଶିକ୍ଷଣ ମୋତେ ଆଉ 362 ଦିନ କାମ କରିବାର ସୁଯୋଗ ଦେବ ଏଇ ଉଦ୍ଦେଶ୍ୟରେ ଏଠି ଆସି ତିନି ଦିନ ପର୍ଯ୍ୟନ୍ତ ଖରା ଅବସ୍ଥାରେ ମାନେ ଖରା ଯୋଉ ପ୍ରବଳ ଖରା ତାପରେ ମୋର ଏଟା କହିବାର କାରଣ କ'ଣ ଏକ ସମର୍ପିତ ଜୀବନ ଏଇ ଗୀତ ଗାଉଥିଲେ ଛୁଟି ବର୍ତ୍ତମାନ ସମର୍ପିତ ମନ ସମର୍ପିତ ତନ କହିବାର କାଲି ସମର୍ପଣ ହେଇଯିବ। ଏ ଶରୀର ସମର୍ପଣ ଗୋଟାଏ ଉଦ୍ଦେଶ୍ୟ ପାଇଁ ଗୋଟେ ରକ୍ଷା ପାଇଁ ଗୋଟେ ଦେଶ ସବୁ କାର୍ଯ୍ୟ କରିବା ପାଇଁ ମୁଁ କେବେ ଜଣଙ୍କ ପାଇଁ ଜନ୍ମ ହେଇନି। ଆଜି ମଣିଷ 6 ଲୋକ ପାଇଁ ବଞ୍ଚୁଛି ଆଚାର୍ଯ୍ୟ ଆଚାର୍ଯ୍ୟ କେବେ ସେ ପାଇଁ ବଞ୍ଚେ 6 ଲୋକ ପାଇଁ ବଞ୍ଚନ୍ତି ନେବା ସ୍ୱାମୀ ସ୍ତ୍ରୀ ପୁଅ ବୋଉ ନାତି ନାତୁଣୀ ବାସ ନିଜର ସବୁ ରୋଜଗାର ସବୁ ଶକ୍ତି ସବୁ ସାମର୍ଥ୍ୟ ସବୁ ପ୍ରକାର ଚେଷ୍ଟା କେତେଟା ଲୋକ ପାଇଁ ତାକୁ ଯଦି ପଚାରିବୁ ପଡ଼ିଶା ଘର ଲୋକଟା 5 ଦିନ ହେଲା ରୋଗରେ ପଡ଼ିଛି ଦିନେ ଯାଇ ତାଙ୍କ ଘରେ ପଚାରିଲୁ ନା ଏ ତମ ପଡ଼ିଶା ଘର ଲୋକଟା 5 ଦିନ କାଳ ଝିଅଟା ରୋଗରେ ପଡ଼ିଛି ତମେ ତା ମାକୁ ଦେଖିବାକୁ କହ ତମ ତା ମା ତମ ପଡ଼ିଶା ଘର ଲୋକ ସବୁବେଳେ ଦେଖା ସାକ୍ଷା ତୁମେ ଆଜିକୁ 5 ଦିନ ହେଲା ଦେଖା ହବ ତୁମେ ଯଦି ତା ଘରେ ଯାଇ ପଚାର କଲେ ମା କାହିଁ ତୋତେ ଆଉ ଦେଖା ହବନି କ'ଣ କି ନା ମୋ ଝିଅଟା 5 ଦିନ ହେଲା ଏତେ ଜରୁରୀ ପଡ଼ିଛି ଯେ ମୁଁ ତାକୁ ଛାଡ଼ି କୁଆଡ଼େ ଯିବି ଆଉ କଥାବାର୍ତ୍ତା ହେଇପାରୁଛି ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ଏତେ କଷ୍ଟ ପାଇଲୁଣି ଯେ ତା ବାପା ଜଗିଲେ ମୁଁ ଟିକେ ଶୁଣୁଛି ମୁଁ ଜଗିଲେ ତା ବାପା ଟିକେ ଶୁଣୁଛି ଏଇ ଦୁଃଖ ବି ଆପଣ ଶୁଣିଲେ କେବେ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ତାଙ୍କ ଘରେ କେବେ କହିଛନ୍ତି ନା ଆମେ 5 ଘଣ୍ଟା ତମ ଘରେ ଜଗୁଛୁ ତମେ ଟିକେ ଶୋଇପାର ଆଜ୍ଞା ପଡ଼ିଶା ଘରର ଦୁଃଖ ଦେଇନ ସର୍ବେ ହଉଛି ପଡ଼ିଶା ଘରର ଦୁଃଖକୁ ନେଇନ ଭୋଜିଭଲ ପଛେ ନରକ ପଡ଼ିକି ଆଉ ଜଗତ ଉଦ୍ଧାର ତେଣୁ ଜଗତ କୋଉଥିରେ ଉଦ୍ଧାର ହବ ତମ ପଡ଼ିଶା ଘରର ଆଗେ ବୁଝନ୍ତି ଆରେ ରାଷ୍ଟ୍ର ଶକ୍ତିଟା ନିଜ ପରିବାରରୁ ଆରମ୍ଭ ହୁଏ ନାହିଁ ନିଜର ପଡ଼ିଶା ଘରୁ ଆରମ୍ଭ ହୁଏ ନିଜ ଗାଁରୁ ଆରମ୍ଭ ହୁଏ। ଜଗତ ଉଦ୍ଧାର ମୁଁ କରିପାରିବି ନାହିଁ କିନ୍ତୁ ମୁଁ ଜାଣିଛି ଜଗତର ଗୋଟାଏ ଅଂଶ ହେଉଛି ମୋର ପଡ଼ିଶା ତାର ଉଦ୍ଧାର କଲେ ଭଗବାନ ନିଶ୍ଚିତ ସେଥିପାଇଁ ଭଗବାନଙ୍କୁ କୁହାଯାଏ ଗଡ୍ ହେଲ୍ପ ଦୋଜ୍ ହୁ ହେଲ୍ପ ଦେମ୍ସେଲ୍ଭ ଜଣେ ଅନ୍ୟର ଉପକାର କଲେ ହିଁ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ନିଜର ଉପକାର କରିବାକୁ ସନ୍ତୁଷ୍ଟ କରନ୍ତି ନାହିଁ। ଗୋଟେ କୁଆଟିଏ ବି ଚଞ୍ଚୁଡ଼ା ଆଣିକି ନିଜ ଛୁଆକୁ ଖାଇବାକୁ ଦେଉଛି ନିଜ ଛୁଆକୁ ବଞ୍ଚେଇଛ ବଡ କାମଟା କ'ଣ କଲେ ଲୋକ ଗୋଟେ ବଡ କାମ କରୁଛନ୍ତି ମୋ ଛୁଆକୁ ଖାଇବାକୁ ଦେଉଛି ରୋଷେଇ କରୁଛି ଏଗୁଡ଼ା କିଏ ରଖୁଛି ତମେ ଘର ସେମାନଙ୍କ ଜୀବନରେ ଭାଗ୍ୟରେ କେବେ ଅଛି କୌଣସି ରାଷ୍ଟ୍ର କାମ କରିପାରିବେ ପଚାର ତମର ଜଣେ ପଡ଼ିଶାକୁ ଯେଉଁମାନେ ରାଷ୍ଟ୍ର ଏଇଭଳି କୌଣସି ସଂଘୀୟ ପରମ୍ପରାରେ ଯୋଡ଼ି ହେଇନାହାନ୍ତି କଥାଟା ବୁଝନ୍ତୁ ତମେ ଗୋଟେ ଛୋଟିଆ ଲୋକ ନୁହେଁ ବା ଭଲରେ ବୁଝିଥାଅ ଗୋଟେ ବିଶାଳ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂ ସେବକ କେବଳ ନୁହେଁ ବିଶାଳ ସଂଗଠନର ମୁଁ ଅଂଶ ବିଶେଷ ରାଷ୍ଟ୍ରର ସମାଜକୁ ସମ୍ମାନକୁ ରକ୍ଷା କରିବାରେ ଯାହା କିଛି ତ୍ୟାଗ ତପସ୍ୟା ଦରକାର ତା ଭିତରେ ମୁଁ ଜଣେ ମୋର ଛୋଟିଆ ଅଂଶଟି ଅଛି ମୁଁ ଗର୍ବିତ ଯେ ମୁଁ ସେଇ ବଡ଼ ଅଂଶର ଗୋଟାଏ ଅଂଶ କଥାରେ ବୁଝେ କି ବେଳେବେଳେ ମୁଁ କହୁଛି ବେଳେବେଳେ ମୁଁ ମୋର ପୂର୍ବପୁରୁଷଙ୍କ ନାଁ ନେଇ ବଞ୍ଚୁଛି ନା ମୁଁ ଅମ୍କେ ଲୋକର ବୋହୁ ଅମ୍କେ ଲୋକର ଝିଅ କାହିଁକି କହୁଛି ନା ମୁଁ ସେ ଲୋକର ନାଁ କହିଦେଲି ମୋ ଭିତରେ ମଧ୍ୟ ଗୋଟେ ଅଭିମାନ ସୃଷ୍ଟି ହେଉଛି ଯେ ମୁଁ ଏଡ଼ବଡ଼ ଲୋକର ଆପଣ ମଧ୍ୟ ବଡ଼ ହେଇପାରିବେ ଉଦାହରଣ ଦେଉଛି
ଆପଣ ଜଣେ ପଚାରିବେ, ଆପଣ ଗାଁ ଲୋକ ପଚାରିବେ, ଆପଣ କେଉଁଠି ଘର? ଆପଣ କହିବେ ଆର ସାହିର ମୋର ଘର। ଆପଣ ଟିକେ ବଜାର ବାସର ଲୋକ ପଚାରିବେ କେଉଁଠି ଘର? ଆପଣ ଗାଁ ନାଁ କହିବେ। ଆପଣ ଭଦ୍ର କାହିଁକି ଲୋକେ କ'ଣ ପଚାରିବେ? ଆପଣ ଘର ଗାଁ ଘର ଭିତରେ କଥା କହିବେ ନା ବଜାର କଥା ନା କହିବେ? ଧରନ୍ତୁ ଅନ୍ନପାଳ ପାଖରେ ଜଣଙ୍କର ଘର, ସେ ଅନ୍ନପାଳ କହିବ ନା ଭିତରେ ବିଷୟରେ କଥା କହିବ? ଆଚ୍ଛା, ଆପଣ ଭୁବନେଶ୍ୱର ଗଲେ ଘର କେଉଁଠି କହିବେ? ଭଦ୍ରକ। ଦିଲ୍ଲୀ ଗଲେ ଘର କେଉଁଠି କହିବେ? ଓଡ଼ିଶା। ଭାରତ ବାହାରକୁ ଗଲେ କ'ଣ କହିବେ? କିଏ କହିଲା ମୁଁ ବଡ଼ ହେଇପାରିବି, ମୁଁ ଭାରତ ମାତ୍ର ସନ୍ତାନ ହେଇପାରିବି ନା? ମୁଁ ଟିକେ ତ ମୋ ସୀମାରୁ ବାହାରିବି, ମୋ ସୀମାରୁ ବାହାରିଲେ ମୁଁ ତ ଭାରତ ମାତ୍ର ସନ୍ତାନ ହେବି। ମୁଁ ମୋ ଭିତରେ ଥିଲେ କହିବି ମୋ ଘର ଅଛ କ'ଣ କଥା ବୁଝିପାରୁଛନ୍ତି? ଆମେ ସମସ୍ତେ ଆଚାର୍ଯ୍ୟର ଯେଉଁ ବିଶାଳ ଗୁଣ ଗୁଡ଼ିକ ଗ୍ରହଣ କରିବା ଦରକାର, ମୁଁ କେତେ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଭାବୁଛି। ଦେଖନ୍ତୁ, ଗୋଟିଏ ଆପଣ ଦେଖୁଛି ଦ୍ରୋଣାଚାର୍ଯ୍ୟ ଉଦାହରଣ, ଏମିତି ଅନେକ ଉଦାହରଣ, ମୁଁ ଆପଣଙ୍କୁ କେତେ ଉଦାହରଣ ଦେବି। ଦ୍ରୋଣାଚାର୍ଯ୍ୟକୁ ଜଣେ ପଚାରିଲେ, କ୍ଷମା କରିବେ, ଦ୍ରୋଣାଚାର୍ଯ୍ୟକୁ ଜଣେ ପଚାରିଲେ କହିଲେ ଆପଣ ଏକ ଲୋକ କେବେ ମାନବେ? ସେ ଭାବୁଛି ମୁଁ ଏ ଖାଦ୍ୟଟି ଭଲରେ ଦେଲେ, ଲୋକଟି ଭଲରେ ବଞ୍ଚିଲେ ସମାଜ ପ୍ରତି ଭଲ କାମ କରିବ। ମୁଁ ଯଦି ଅପମିଶ୍ରଣ କରିଦେବି ସେ ରୋଗୀ ହେଇଯିବ, ସମାଜରେ ବହୁ ଲୋକଙ୍କ ପାଖରେ ସେ କାମ କରିବାରେ ଅକ୍ଷମ ହେବ, ତେଣୁ ମୁଁ ସେଭଳି ଜିନିଷ ବିକିବି ନା। ଜଣେ ମହାତ୍ମାଙ୍କୁ ପଚରା ହେଲା ରାଷ୍ଟ୍ର ସେବା କହିଲେ କ'ଣ? କହିଲେ ରାଷ୍ଟ୍ରରେ ଯିଏ ଯେଉଁ ପଦବୀରେ ଅଛି, ଯିଏ ଯେଉଁ ଜଣେ କୃଷକ ହଉ, ବୈଜ୍ଞାନିକ ହଉ, ଚିକିତ୍ସକ ହଉ, ଶିକ୍ଷକ ହଉ, ଯିଏ ଯେଉଁ ପଦବୀରେ ଅଛି ସେଇ କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାର ସହ, ପ୍ରଯତ୍ନର ସହ, ଆତ୍ମୀୟତାର ସହ କରିବା ହଉଛି ରାଷ୍ଟ୍ର ସେବା। ଏଠି ରାଷ୍ଟ୍ର ସେବା ବୋଲି ଗୋଟେ ଅଲଗା କଥା ନୁହେଁ। ଆପଣ ଜାଣିଛନ୍ତି ଏଠି ଆପଣଙ୍କ ବିଷୟ ଭିତରେ ଅନେକ ଭାଗ ଦିଆଯାଇଛି। ଆମମାନଙ୍କର ଦିନଚର୍ଯ୍ୟା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା କରିବା ଦରକାର। ମୁଁ କଥାଟି ରଖିକି ଆପଣ କହୁଛି, ରାଜାଙ୍କର ଦକ୍ଷିଣା ଶବ୍ଦକୁ ରଖି ଆପଣଙ୍କୁ କହିଛି। ରାଜା ଗୋଟେ ପାତ୍ରରେ ଢାଙ୍କିକି ରଖିଛନ୍ତି, ମୁଁ କିଛି ଦକ୍ଷିଣା ଦେବି, ସେ ଗୁରୁ ଯାହା ଉତ୍ତର ଦେଲେ ଆପଣଙ୍କୁ ସେଇ କଥା କହୁଛି। ମୁଁ ଭାବୁଛି ଆମ ଭଳିଆ ଲୋକଙ୍କୁ ମଧ୍ୟ 2 ଜଣ ଲାଗିବ, ଆପଣମାନେ କେତେ ଜଣ ଲାଗିବ ଚେଷ୍ଟା କରନ୍ତୁ, ବେଳେ ବେଳେ ବହୁତ ସାଧନା କରିବାକୁ ଚେଷ୍ଟା କରୁଛି, ହେଇପାରୁ। ଗୁରୁକୁ ଯେତେବେଳେ ସେ ଦକ୍ଷିଣା ଅର୍ପଣ କରିବ ବୋଲେ କ'ଣ ଅଛି ଗୁରୁ ବି ଦେଖିନାହାନ୍ତି? ମାନେ ଗୋଟେ ଆବୃତ ପାତ୍ରରେ ପାତ୍ର ଉପରେ ଡଙ୍କା ଯାଇଛି ନା? ଯେକୌଣସି ଲୋକ ରାଜା ଦଉଛି ମାନେ ଭାବିବ ରାଜା ଦଉଛି ମାନେ ହୀରା ଲେଣା ମୋତି ମାନଙ୍କୁ କ'ଣ ଦଉଥିବେ? ଲୋକ ଆଗ୍ରହ ସହିତ ନେଇଯିବା ଦରକାର। ମୁଁ ସେତେବେଳେ ଗୁରୁ କହିଲେ, ହେଲେ ରାଜନ ମୋତେ ଆପଣ ଦକ୍ଷିଣା ଦଉଛନ୍ତି? ହେଲେ ଗୁରୁଦେବ କିଛି କ୍ଷମା ଅସୁବିଧା ହେଇଗଲା କି? ମୁଁ ଆପଣଙ୍କ ସମ୍ମାନ ଯାହା ଦରକାର ସେଇଭଳି ଆକାରରେ ଦକ୍ଷିଣା ରଖିଛି, କିନ୍ତୁ ମୁଁ ବୁଝିପାରୁନି ଦକ୍ଷିଣା କିଏ କାହାକୁ ଦିଏ, ନା ଦକ୍ଷ ଲୋକଙ୍କୁ ପ୍ରୋତ୍ସାହନ କିଏ ଦିଏ, ନା ସମାଜ ଦିଏ ଦକ୍ଷ ଲୋକ? ଆପଣଙ୍କୁ ଆଜି ରାଜା କରିବାର ଦକ୍ଷତା କିଏ ତିଆରି କରିଛି? ଆପଣ ଯେଉଁ ଆଜି ରାଜପଦବୀରେ ଅଛନ୍ତି, ଆପଣଙ୍କ ବାପା ବା ଏଇ ଗୁରୁକୁଳରେ ଆପଣ ଛାଡ଼ିଥିଲେ? କଥାଟା ବୁଝୁଛ ତ? ତମରି ଛାତ୍ରଟେ କାଲି ଆଏସ୍ ଅଫିସର ହବ, ସେ ତମକୁ ପ୍ରଣାମ କରି ଦକ୍ଷିଣା ଦେଲା ବେଳେ କହିବ, ବାବୁରେ ତୁ ଆଜି ଦକ୍ଷ ହେଇଛୁ କାହା ପାଇଁ? ଆମ ପାଇଁ ଦକ୍ଷ ହେଇଛୁ ନା କାହା ପାଇଁ ଦକ୍ଷ ହେଇଛୁ? ତୁ ଆମକୁ ଦକ୍ଷିଣା ଦେ ନା ରାଷ୍ଟ୍ରକୁ ଦକ୍ଷିଣା ଦେ। ଅର୍ଥ କୌଣସି ଗରିବ ଲୋକକୁ, ଅସମର୍ଥ ଲୋକକୁ କେବେ କଷ୍ଟ ଦେବୁ ନାହିଁ, ବରଂ ତାକୁ ସାହାଯ୍ୟ କରି ସମାଜରେ ଯେତିକି ତୋ ଦ୍ୱାରା ସମ୍ଭବ ତାକୁ ଉପକାର କର, ତାହା ହିଁ ମୋର ଦକ୍ଷିଣା। ସେ କହିଲେ, ରାଜନ ମୁଁ ଚାହୁଁଛି ମୋ ଆପଣଙ୍କର ପ୍ରଜାମାନଙ୍କୁ ଆପଣ ଯେଉଁଦିନ ଦକ୍ଷ କରାଇଦେବେ ସେଦିନ ସେଇଟା ହିଁ ମୋର ଦକ୍ଷିଣା ହେବ, ତାହା ହିଁ ଆପଣ ତ କରୁଛନ୍ତି, ମୁଁ ସବୁବେଳେ ଆଶୀର୍ବାଦ କରୁଛି, ଆପଣ ମୋତେ ଦକ୍ଷିଣା ଦେବା ଦରକାର, କାରଣ ଏଇ ଆଶ୍ରମ ତ ଆପଣ ଚଳୁଛ, ଏ ଆଶ୍ରମର ଖାଦ୍ୟ ପଦାର୍ଥ ସବୁ ଛୁଆମାନଙ୍କର ବସ୍ତ୍ର ଆଚ୍ଛାଦନ କିଏ ଦେଉଛି? ଆପଣ ଦେଉଛନ୍ତି, ମୋତେ ବି ତ ଆପଣ ବଞ୍ଚାଉଛନ୍ତି, ମୋତେ ବି ଆପଣ ସବୁ କିଛି ଦେଉଛନ୍ତି, ତେଣୁ ଆଉ ସ୍ୱତନ୍ତ୍ର ଦକ୍ଷିଣା ଆବଶ୍ୟକତା କେବଳ ଆପଣଙ୍କୁ ମୁଁ ଗୋଟିଏ ଦକ୍ଷିଣା ମାଗୁଛି, ସେ ଦକ୍ଷିଣା ହେଉଛି ରାଷ୍ଟ୍ରକୁ ଆପଣ କେବେ ଏଇ ମହାନ ଶତ୍ରୁମାନଙ୍କ ଠାରୁ ସୁରକ୍ଷା କରି କେବେ ଆପଣ କୌଣସି କଷ୍ଟ ଦେବେନି ବା ଭୋଗ ବିଳାସ ଦିଅନ୍ତିନି। ରାଜାମାନେ ବେଳେବେଳେ ଭୋଗ ବିଳାସ ଦେଇଯାନ୍ତି, ମଦ୍ୟପାନ କରିବା, ନୃତ୍ୟ ଗୀତ, ଏଥିରେ ମଜୁରି ସେବା, ସେ କିନ୍ତୁ ଆପଣ ଭୋଗ ବିଳାସ ଦିଅନ୍ତି। ସେଥିପାଇଁ ମୁଁ କହିଲି ଆପଣଙ୍କୁ ଚାଣକ୍ୟ ବୋଲି କ'ଣ ଆପଣଙ୍କର ଆମ ଆମ ବିଭାଗରେ ଆମ ବିଚାରରେ ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ଭାଇ ଭଉଣୀ ବୋଲି କହୁ, ଆପଣ ଆପଣମାନେ ପ୍ରିୟ ଶିଷ୍ୟ ଶିଷ୍ୟା କେବେ କହିଛନ୍ତି? ଛାତ୍ରଛାତ୍ରୀ କେବେ କହିଛନ୍ତି? ଭାଇ ଓ ଭଉଣୀ, ଭାଇ ଓ ଭଉଣୀ ସବୁ ଏକ ଭାରତ ମାତାର ସନ୍ତାନ। ଆଚ୍ଛା, ମୋ ଭାଇଟାକୁ ମୁଁ ଅଲଗା ଭାବିବି, କିନ୍ତୁ ଆଜିକାଲି ଅବଶ୍ୟ ହୋଇଛି ଯେ 2 ପ୍ରକାର ଉଦାହରଣ ଭାଇର ଅଛି। ଭାଇ କୁମାରୀ
ନା ବାପାକୁ ବନ୍ଦୀ କରି ଭାଇକୁ ମାରି ଜଣେ ଲୋକ ରାଜା ହେଲା, ତାକୁ ବି ଇତିହାସ ପଢ଼ାଉଥିବେ ସେ କିଏ ଔରଙ୍ଗଜେବ ମନେ ନେଇ ଭାଇମାନଙ୍କୁ ସମ୍ପତ୍ତି ଭାଇମାନଙ୍କ ଠାରୁ ମାରିବାର କ୍ଷମତା ଅଛି, ଭାଇମାନଙ୍କୁ ଦଣ୍ଡ ଦେବାର ଶକ୍ତି ବି ଅଛି, ଭାଇମାନେ ରାଜ୍ୟ ନେବା ପାଇଁ ରାଜି ବି ନୁହନ୍ତି, କିନ୍ତୁ ବାପା କହିଦେଲେ ସକାଳୁ ଉଠିକି ଘରକୁ ପଳେଇଲେ କେବେ ରାଜା ଭେଦ ମାଗିନାହାନ୍ତି, ସିଏ ହେଉଛନ୍ତି ବୁଝିପାରିବେ ଆମେ କାହା ଆଦର୍ଶ ଅନୁପ୍ରାଣିତ। ଗୋଟେ ଭାଇ ସମ୍ପତ୍ତି ପାଇଁ ଭାଇକୁ ମାରି ବାପୁକୁ ବନ୍ଦୀ କଲା, ଆଉ ଗୋଟେ ବାପାଙ୍କ ଆଦେଶରେ ଭାଇମାନଙ୍କ ସହିତ କୌଣସି ଭାଇ ମନୁଷ୍ୟ ନାହିଁ, ବରଂ ଭାଇମାନଙ୍କୁ କହିଲେ ତମେ ନେଇ ରାଜ୍ୟ ଶାସନ କର, ମୁଁ ବଡ଼କୁ ଯାଉଛି ଭଲ ଅଛି, ବଡ଼ରେ ରହିଲେ ସିଏ ହେଉଛନ୍ତି ରାମ। ଜଣେ କହିଲେ ଯେତେ ଚେଷ୍ଟା କଲେ ନେବି ନାହିଁ, ଯେତେ ଚେଷ୍ଟା କରାଗଲା, ଭରତ କହିଲା ଭାଇ ଆପଣ କୌଣସି ରାଜ୍ୟ ନିଅନ୍ତୁ, ମୁଁ ରାଜ୍ୟ ଶାସନ ଚଳେଇ ପାରିବି ନାହିଁ, ହେଇପାରିଲା ସେସବୁ ନା ଭରତ ରାଜା ହେଲା ନା ରାମଚନ୍ଦ୍ର ରାଜା ହେଲେ, ରାଜା ସେସବୁ କଠୋର ହେଲା, ମାନେ ଆମ ଭାଷାରେ ଜୋତା ଠିକ ନା ଭୁଲ କୌଣସି କାହାର ଆଦର୍ଶ ନବା, ଆମ ପାଖରେ ଜଣେ ଆଦର୍ଶ, ଗୋଟେ ଔରଙ୍ଗଜେବର ଆଦର୍ଶ, ଗୋଟେ ରାମଙ୍କ ଆଦର୍ଶ, କିନ୍ତୁ ଆମେ ସବୁ ଔରଙ୍ଗଜେବର ଆଦର୍ଶ ହେଉଛୁ ନା, ଭାଇକୁ ମାରିକି କୌଣସି ସମ୍ପତ୍ତି ନେବୁ ନା ଭାଇ ପିଲାଟି ବେଳେ ଗୋଟେ ମା ପାଖରେ ଦିଟା ଛୁଆ ବସିଲା ବେଳେ ଏଇ ଭାଇ ତାକୁ ତାନ୍ତ ତୁ ମୋ ମା କୂଳରେ କାହିଁକି ବସିଲୁ, କ'ଣ ଆପଣଙ୍କ ଛୁଆ କରୁଛନ୍ତି ଆପଣ ଯଦି ଦିଟା ଛୁଆ ସବୁ ତ ଗୋଟେ ଗୋଟେ ବର୍ତ୍ତମାନ ହେଲାଣି ଯାଏ, ହଁ ସେଟା ବି ଶିଖିବା କହୁଛନ୍ତି ବର୍ତ୍ତମାନ ଗୋଟେ ଭାରତର ସଂସ୍କୃତିକୁ ନଷ୍ଟ କରିବାର ସମସ୍ତେ ପ୍ରତିଯୋଗିତା କରୁଛନ୍ତି ବର୍ତ୍ତମାନ, ଇଏ ସଂସ୍କୃତିର ନାଁ ହେଉଛି ଦୁନିଆ, ଆମ ଭାରତ ରାଷ୍ଟ୍ରକୁ ବା ରାଷ୍ଟ୍ରର ଅନ୍ୟ ଗୋଟେ ନାଁ ଦୁନିଆ ଶୁଣିଛନ୍ତି ତ, ବିଶ୍ୱକୁ କ'ଣ କୁହାଯିବ ଦୁନିଆ, ଦୁନିଆ ମାନେ କ'ଣ ବୁଝୁଛନ୍ତି ଦୁଇଟି ନିଆଁ ଭିତରେ ଜୀବନ ବୋଲି ଆମେ ଦୁନିଆ, ଗୋଟେ ଅନ୍ତୁଡ଼ି ନିଆଁ ଗୋଟେ ଅନ୍ତ୍ୟେଷ୍ଟି ନିଆଁ, ବର୍ତ୍ତମାନ ଆଉ ଅନ୍ତୁଡ଼ି ନିଆଁ ଅଛି କେଉଁଠି ସବୁ ତ ନସିବ ଆଜ୍ଞା, ଆଉ ଦୁନିଆ ଅଛି ମାନେ ସୃଷ୍ଟିକୁ ବଦଳେଇ ଦେଲେ ଆମେ ସୁଖ ପାଇ। ନମ୍ବର ଦୁଇ, ଏକୈକ ସନ୍ତାନ ଜନ୍ମ ଦେବା ଦ୍ୱାରା ବର୍ତ୍ତମାନ ବହୁ ସମ୍ପର୍କ ନଷ୍ଟ ହେବ, ମାମୁଁ ମାଇ ପିଉସୀ ମାଉସୀ ଦାଦା ଖୁଡ଼ି ବଡ଼ବାପା ଅନେକ ସମ୍ପର୍କ ନଷ୍ଟ ହେବ। ଦିନେ ଆପଣଙ୍କ ନାତି ପଚାରିବ ବଡ଼ ବାପା କାହା କୁହନ୍ତି, ଆପଣ କହିବେ ନନ୍ଦନକାନନ ଗୋଟେ ଲିଷ୍ଟରେ ଲେଖା ହେଇଛି ବାପାର ବଡ଼ ଭାଇକୁ ବଡ଼ ବାପା କୁହାଯାଏ, ବୁଝୁଛନ୍ତି କ୍ଷମା କରିବେ ମା, ଆପଣମାନେ ରାଷ୍ଟ୍ରର ସେବା କରିବା ପାଇଁ ଇଏ ମଧ୍ୟ ଗୋଟେ ତ୍ୟାଗ, କ୍ଷମା କରିବେ ମୋତେ ଏ ଶବ୍ଦ ଆପଣଙ୍କୁ କହିବା ଉଚିତ ନୁହେଁ, କିନ୍ତୁ ମୁଁ ତଥାପି ଅନୁରୋଧ କରିବି ଆମେ ଚେଷ୍ଟା କରିବା, ବହୁ ସନ୍ତାନ ଆବଶ୍ୟକତା ନୁହେଁ କିନ୍ତୁ ଏକ ସନ୍ତାନ ବି ଉପଯୋଗ, ବହୁ ସନ୍ତାନ ଆବଶ୍ୟକ ନୁହେଁ ମୁଁ ମାନୁଛି, ବହୁ ସନ୍ତାନକୁ ମଣିଷ କରିବା ଭାରି କଷ୍ଟ, କିନ୍ତୁ ଏକ ସନ୍ତାନ ମଧ୍ୟ ଆବଶ୍ୟକ, ଆରେ ଅନ୍ତତଃ ପକ୍ଷେ ଭାଇଟିଏ କହିବୁ ମୋର ବୋଉଟିଏ ମାମୁଁଟିଏ ସନ୍ତାନ ନେବୁ, ମାର ଭାଇଟିଏ ଧୀରେ ତ ମାମୁଁ ହବ, ମାମୁଁଟେ କୋଉଠୁ ଆସିବ, ମାଉସୀଟିଏ ସନ୍ତ କୋଉଠୁ ଆସିବ, ମାର ବୋଉଟିଏ ଥିଲେ ଇଏ ମଧ୍ୟ ମୁଁ ଭାବୁଛି। ଜଣେ ମା ତାର ପୁଅର ସେବା କରୁଛି, ଜଣେ ସେବିକା ମାନେ ନର୍ସ ତାର ରୋଗୀଙ୍କୁ ସେବା କରୁଛି, ଦୁଇ ଜଣଙ୍କ ସେବା ଭିତରେ ଅତ୍ୟନ୍ତ ସୁନ୍ଦର ପ୍ରଶିକ୍ଷଣ ଶୃଙ୍ଖଳିତ ସେବା କାହାର ମାର ଭଲରେ ବୁଝେ, ଜଣେ ଟ୍ରେନିଂ ନେଇ ସେବା କରୁଛି ଆଉ ଜଣେ ସେମିତି ତାର ସ୍ନେହ ଶ୍ରଦ୍ଧାରେ ସେବା କରୁଛି, ଶୃଙ୍ଖଳିତ ମାର୍ଜିତ ସେବା କାହାର ମୋ କଥା ବୁଝ ନା ବୁଝିପାରୁନ ମୋ କଥା ନର୍ସ ଅର୍ଥର କିନ୍ତୁ ଆତ୍ମୀୟତା ନୁହଁ, କାରଣ ସେ ଏତେ ଜୋର ସେବା କରୁଛି କଣ ପାଇଁ ଅର୍ଥ ପାଇଁ ଦରମା ପାଇବା ପାଇଁ, କିନ୍ତୁ ମା ଯୋଉ ସେବା କରୁଛି ତାର ଶୃଙ୍ଖଳା ନ ଥାଇପାରେ କିନ୍ତୁ ପ୍ରତିଦାନ ଅଛି ପ୍ରତ୍ୟର୍ପଣ ଆଶା କରୁଛି, ବୁଝିପାରୁଛ ତ ଆଚାର୍ଯ୍ୟ ମାନେ ପ୍ରତ୍ୟର୍ପଣ ଅପେକ୍ଷା କରନ୍ତି ନାହିଁ, ଶିକ୍ଷକମାନେ ଦରମାକୁ ଅପେକ୍ଷା କରନ୍ତି ଠିକ ନା ନାହିଁ, ଦରମା କମିଗଲେ କଣ କରନ୍ତି ଧର୍ମ ଘଟ କରନ୍ତି, କେବେ ଶୁଣିଛନ୍ତି ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ଯାଇକି ବସିଛନ୍ତି ସରକାରଙ୍କ ପାଖରେ ଆମକୁ ଦରମା ଦିଅ, ଆଜ୍ଞା ସେମାନେ ଅସନ୍ତୋଷ ନାହିଁ, ହୁଏତ ଆବଶ୍ୟକତା ଅଧିକ ଅଛି କିନ୍ତୁ ଯାହା ମିଳୁଛି ମୁଁ ସ୍ୱତଃ ଯାଇଛି ନା ନାହିଁ ତା ଯୋଉ ମୁଁ ସ୍ୱତଃ ସମର୍ପିତ, କାରଣ ମୁଁ ହୃଦୟରୁ ସେବା କରିବାର ମନବୃତ୍ତି ନେଇଛି। ଗୋଟେ କଥା ବୁଝୁ ମା, ଆଚାର୍ଯ୍ୟ ଯିଏ ହୁଏ ସେ ଆଚରଣରେ ଆଚାର୍ଯ୍ୟ ହୁଏ, କେବେ କଥନରେ ଆଚାର୍ଯ୍ୟ ହୁଏ, ଆଚରଣ ଆଚରଣ ଉପରେ ନିର୍ଭର କରିଛି ନା ଆଚରଣ ଉପରେ ନିର୍ଭର କରିଛି, ଆଚରଣ ଆଚରଣ ବୋଇଲେ ମୋର ଭିତରେ ଜିନିଷଟା ଭିତରେ ଫେରେ ତ ବାହାରକୁ ବାହାରିବ, ଭିତରକୁ ମଧ୍ୟରେ ବାହାରକୁ ବାହାରିବନି, ଯଦି ମୋ ପାଖରେ କ୍ରୋଧ ନାହିଁ ମୋତେ ଜଣେ ଯେତେ ଚେଷ୍ଟା କଲେ ରଖି ପାରିବନି, କିନ୍ତୁ ମୋତେ ଯଦି କ୍ରୋଧ ଥିବ ଜଣେ ପାଞ୍ଚ ମିନିଟ୍ର ନହେଲେ ଦଶ ମିନିଟ୍ କରିକି ରଖିଦେବ, ତମେ ମୋତେ ଅଛି ବୋଲି ତ ବାହାରିଲା
ମୋ ଭିତରେ ଯଦି ଆଚରଣରେ ଥିବ ଯେ ମୁଁ ଅନ୍ୟମାନଙ୍କ ପ୍ରତି ସେବା କରିବି ଯେତିକି ସମ୍ଭବ ମୁଁ କରିବି, ସେଥିରେ ମୋର ରହିବ ନାହିଁ, ଅସନ୍ତୋଷ ରହିବ ନାହିଁ। ସେଥିପାଇଁ ମୋର ଅନୁରୋଧ, ମୁଁ ନ ରହିପାରେ କିନ୍ତୁ ମୋ ଭିତରେ ଅସନ୍ତୋଷ ନ ରହୁ, ଠିକ ନା ନାହିଁ? ମୁଁ ନ ରହିପାରେ, ହୁଏତ ମୋର ଆବଶ୍ୟକତା ଦେଖିବି, ଏଠି ମୁଁ କରିପାରୁ ନାହିଁ, ମୁଁ ନ ରହିପାରେ, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଅଛି ମାନେ କ'ଣ କରିବି? ସମର୍ପିତ କାର୍ଯ୍ୟ କରିବି, ଆଚରଣଭୂତ କାର୍ଯ୍ୟ କରିବି ନା ନାହିଁ? ମୁଁ ସୈନ୍ୟ ବିଭାଗରୁ ଇସ୍ତଫା ଦେଇପାରେ, ଏଇଟା ମୋର ନିଜସ୍ୱ ବୃତ୍ତି। କିନ୍ତୁ ସୈନ୍ୟ ବିଭାଗରେ ରହି ଭାରତର ପ୍ରକୃତ ଗଦ୍ଦାରୀ କାମ କରିବି କି? ଭାରତର ଗୁପ୍ତ ଭାଇକୁ ପାକିସ୍ତାନକୁ ଦେଖିବି କି? କ'ଣ ବୁଝୁଛ କି? ମୁଁ ସୈନ୍ୟ ନ ରହିପାରେ, ସୈନ୍ୟ ବିଭାଗରେ ଚାକିରି ନ କରିପାରେ, ସୈନ୍ୟ ବିଭାଗରେ ଇସ୍ତଫା ଦେଇପାରେ। କିନ୍ତୁ ଆଚାର୍ଯ୍ୟ ଆଚାର୍ଯ୍ୟର ପଦବୀ ଯିବା ପୂର୍ବରୁ ସାହିତ୍ୟରେ ଚିନ୍ତା କରିବା ଦରକାର, ମୋର ଆଚରଣରେ ମୁଁ ତିନିଟି ମହାଶତ୍ରୁ ଭିତରୁ ଗୋଟେ ବଡ ଶତ୍ରୁକୁ ବିନାଶ କରିବାର ସଂକଳ୍ପ ନେଇଛି। ସମାଜରେ ତିନିଟି ବଡ ଶତ୍ରୁ, ତେଣୁ ଚତୁର୍ଥ ଶତ୍ରୁ ଯୋଉ ସେବାହୀନତା, ସମସ୍ତେ ସେବା କରୁଛନ୍ତି। ଏକ ନମ୍ବର ଶତ୍ରୁ, ପ୍ରଥମ ଶତ୍ରୁ ହେଉଛି ଅଜ୍ଞାନ। ଦୁନିଆର ସବୁଠାରୁ ବଡ ଶତ୍ରୁ ହେଉଛି ଅଜ୍ଞାନ, କାରଣ ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ, ପଶୁ ନୈସର୍ଗିକ ପ୍ରାଣୀ। ପଶୁକୁ କୋଉଠି ଟ୍ରେନିଂ ଦିଆଏ, ଗାଈ କୋଉଠି ଟ୍ରେନିଂ ନେଇ ଗଛ ମାନେ ପାଣିରେ ପହଁରେ, ମାଙ୍କଡ଼ କେବେ ଟ୍ରେନିଂ ନେଇ ଗଛ ଚଢ଼ିଛି ଦେଖିଛ? ବିନା ଟ୍ରେନିଂ, ବିନା ପ୍ରଶିକ୍ଷଣରେ ଯଦି ନିଜ ନିଜର କାମକୁ ସୁଚାରୁ ରୂପେ କରୁଛନ୍ତି, ସେ ହେଉଛନ୍ତି ପଶୁ। ଆପଣଙ୍କ ଏବେ ପଶୁ ତାହେଲେ ବିନା ଟ୍ରେନିଂ ତମକୁ କାହିଁ ପ୍ରଶିକ୍ଷଣ ଦିଆହେଉଛି? କେହି ତିନି ଜଣ ଯାକ କ'ଣ କରୁଛନ୍ତି? ପ୍ରଶିକ୍ଷଣ କାହିଁ କେତେ ପ୍ରଶିକ୍ଷଣ? ମଣିଷକୁ ପ୍ରଶିକ୍ଷଣ ଦିଆଯାଏ, ପଶୁ ପୁଣି ପ୍ରଶିକ୍ଷଣ ଦିଏ। ପଶୁକୁ ରେସିଂ ଘୋଡ଼ା କରାଯାଏ, ଘୋଡ଼ା ଦୌଡ଼ୁଛି ତାକୁ ଗୋଟେ ଲାଇନ୍ରେ ଦୌଡ଼ିବା ପାଇଁ ରେସିଂ ଘୋଡ଼ା କରାଯାଏ। ମଣିଷ ପାଇଁ ଶିକ୍ଷା ଦରକାର, ପଶୁ ପାଇଁ ଶିକ୍ଷା ଦରକାର ନାହିଁ। କାହିଁକି ଶିକ୍ଷା ଦିଆଯାଉଛି? ସମାଜରେ ଅନେକ ଜିନିଷ ଅଛି ଆମେ ଜାଣିନାହୁଁ, ଜାଣିଲେ ମଧ୍ୟ ଅନ୍ୟକୁ ଜଣାଇବାର ପ୍ରବୃତ୍ତି ଆମ ପାଖରେ ନାହିଁ। ବହୁତ କଥା ବୁଝ, ରାଷ୍ଟ୍ରପତି ସମର୍ପିତ ଗୋଟାଏ ଚିକିତ୍ସକ, ଚିକିତ୍ସା କଲାବେଳେ ରୋଗୀକୁ ନିଜ ଭାବେ, ଏ ଯଦି ମୋ ଦାଦା ହେଇଥିବ, ଖୁଡ଼ି ହେଇଥାନ୍ତା, ବାପା ହେଇଥାନ୍ତେ, ମା ହେଇଥାନ୍ତେ, ଭାଇ ହେଇଥାନ୍ତେ, ଭଉଣୀ ହେଇଥାନ୍ତେ, ତାହେଲେ ଏମାନଙ୍କୁ କ'ଣ ମୁଁ ଅଧିକ ଦାମର ଔଷଧ ଦେଖି ଔଷଧ କମ୍ପାନୀ ଠାରୁ, ଔଷଧ ଦୋକାନୀ ଠାରୁ ମୁଁ କମିଶନ ନିଏ? କିନ୍ତୁ ସେଇ ଲୋକ ଯେତେବେଳେ କ'ଣ କରିବ, ସ୍ୱାର୍ଥୀ ହେଇଯିବ, ଆଚରଣ ବିହୀନ ହେଇଯିବ, ସେତେବେଳେ ସେ ମରିବା ଲୋକକୁ ଆଇସିୟୁ କରି ମଧ୍ୟ ପଇସା ନେବ। କାହିଁକି? ସେ ଭାବିବ ମୁଁ ପଇସା ପାଇଁ ଚାକିରି କରୁଛି, ମୁଁ ଚାକିରି କରୁଛି ବୋଲି ଆଉ ସବୁବେଳେ ବୁଝାଇବା ମା ମାନେ ଟିକେ ବୁଝିବେ, ଏଇ ଭଉଣୀମାନଙ୍କ ବେଶୀ ଅଛନ୍ତି ଆମର ଆଚାର୍ଯ୍ୟ ଆଚାର୍ଯ୍ୟ ମାନେ ପ୍ରାୟ ଶିଶୁ ବାଟିକାରେ ଆଚାର୍ଯ୍ୟ ମାନେ ରହିବା, ଆଚାର୍ଯ୍ୟ ମାନେ ରହିବା କଥା, ଭଉଣୀ କେମିତି ଅଳ୍ପ ବୋଧେ ଭାଇମାନେ ରହିଯାଇଛନ୍ତି ଆମର ଅଳ୍ପ ବଡ଼ କାରଣ ବୁଝନ୍ତୁ। ଆଚ୍ଛା, ଆମେ ଚାକିରି କରୁଛୁ ନା ସେବା କରୁଛୁ? କଥାଟା କହିବେ ସେବା କରୁଛୁ, କିନ୍ତୁ ଲୋକେ ପଚାରିଲେ କୋଉଠି ଚାକିରି କରୁଛୁ? ଲୋକେ ବାଟରେ ଦରଳ ପଚାରିବେ, ଭଉଣୀ ତୁ କୋଉଠି ଚାକିରି କରୁଛୁ? ଆପଣ କ'ଣ କହିବେ? ମୁଁ ଚାକିରି କରୁନି ରେ ମା, ସେବା କରୁଛି କହିଛନ୍ତି। ଚାକର ଲୋକ ତ ମାଲିକକୁ ସନ୍ତୁଷ୍ଟ କରିବ, କିନ୍ତୁ ସେବକା, ସେବା କରୁଥିବା ଲୋକ କାହାକୁ ସନ୍ତୁଷ୍ଟ କରିବ କି? କିନ୍ତୁ ଚାକିରି କରିଥିବା ଲୋକ ତ ଚାକର, ଚାକର ମନୋବୃତ୍ତିର ଲୋକ ମାଲିକ କେମିତି ହବ? କିନ୍ତୁ ସେବା କରିବା ଲୋକର ମାଲିକ ଅଛି, ସେବା କରିବା ଲୋକ ସ୍ୱୟଂ ମାଲିକ। ମୋ ସନ୍ତାନକୁ ସେବା କରୁଥିଲା ବେଳେ ମୁଁ ମାଲିକ ନା ଆଉ କିଏ ମାଲିକ ମୋ ଛୁଆ ଅଛି? ବୁଝିପାରୁଛନ୍ତି ତ? ଆମେ ସମସ୍ତେ ସେବା, ସେଥିପାଇଁ ବୋଧ ଆମ ଆମ ଯୋଉ ଚାକିରି ବାକିରି କରୁଥିବା ଲୋକ ଇଏ ବି ବୁଝିନାହାନ୍ତି, ଆମ ସାର୍ ମୋର ଗୋଟେ ସାର୍ ବିଷୟ ଅଛି ନା ନାହିଁ ଆଜ୍ଞା? ଦୁନିଆରେ ଯେତେ ଚାକିରି କରୁଛନ୍ତି, ପିଓନ ଠାରୁ ଆଇଏଏସ୍ ପର୍ଯ୍ୟନ୍ତ, ସମସ୍ତଙ୍କୁ ଗୋଟେ ସାର୍ଭିସ ଅଛି ନା ନାହିଁ? ସାର୍ଭିସ ଓଡ଼ିଆ କ'ଣ? ସେବା ପୁସ୍ତିକା। ସେବା ପୁସ୍ତିକା ମାନେ ମୁଁ ଜଣେ ସେବକ, ମୁଁ ଶିକ୍ଷା କ୍ଷେତ୍ରରେ ସେବକ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବକ, ସେ ବିଜ୍ଞାନ କ୍ଷେତ୍ରରେ ସେବକ, ସେ କୋଉ କ୍ଷେତ୍ରରେ ସେବକ? ଆମେ ରାଷ୍ଟ୍ରର ସେବା କରୁଛୁ। ଜଣେ ଶିକ୍ଷା କ୍ଷେତ୍ରରେ ଅଜ୍ଞାନକୁ ଦୂର କରି ଜ୍ଞାନ ପ୍ରଦାନ କରୁଛି, ସେ ବି ମଧ୍ୟ ସେବକ। ସିଆଚିନ ଅଞ୍ଚଳରେ ଜଗିଥିବା, ମାଇନସ ଡିଗ୍ରୀ ଅଞ୍ଚଳରେ ଶୀତରେ ଜଗିଥିବା କିମ୍ବା ଏଇ ଖରାରେ ପ୍ରହରା ଦେଉଥିବା ଗୋଟାଏ ସୈନ୍ୟ, ସେ ମଧ୍ୟ ସେବକ, ସେ ରାଷ୍ଟ୍ର ସେବା କରୁଛି। ଗୋଟାଏ କୃଷକ ଏ ଖରାରେ ମଧ୍ୟ ମଞ୍ଜି ବୁଣି ଘାସ ଉପାଡ଼ି ତା ବିଲକୁ ସମ୍ଭାଳୁଛି, ସେଥିରେ ସେ କାହିଁ ସେବା କରୁଛି? ରାଷ୍ଟ୍ର ଖାଦ୍ୟ ଦେଉଛି, ଅଭାବ ଦୂର କରୁଛି। ଗୋଟେ ସେବାହୀନତା ମାନେ ଯେଉଁମାନେ ସେବା ପାଇବାକୁ ଆବଶ୍ୟକ, ସେବା ନିମନ୍ତେ ଗୋଟେ ପହଞ୍ଚିବା ଲୋକଟେ ମଧ୍ୟ ସେବା କରି ମଧ୍ୟ ରାଷ୍ଟ୍ରର ସେବା କରୁଛି। ଏ ଚାରି ପ୍ରକାର ଶତ୍ରୁ ଯୋଉ କହିଲି, ଅଜ୍ଞାନ, ଅନ୍ୟାୟ, ଅଭାବ ଓ ସେବାହୀନତା। ଆଉ ଥରେ ମନେ ରଖ, ଅଜ୍ଞାନ, ଅନ୍ୟାୟ, ଅଭାବ, ସେବାହୀନତା, ଏ ଚାରି ହେଉଛି ମହାନ ଶତ୍ରୁ। ଆମେ ଗୋଟେ ପାଠ ତ ପଢ଼େଇ ଦେଲେଣି, ତାର ଉପକାର କଲେ ନା ଅପକାର କଲେ?
ଦକ୍ଷିଣ ଦାଖଲଟା ମାଗିଲୁ ତାହେଲେ ଭବିଷ୍ୟତରେ ସିଏ ଆଉ ଅର୍ଜୁନ ପାଇଗଲୁ ଏଇଟା ତ ଭଲ କଥା ନୁହେଁ ସେ କେବେ ତା ନୁହେଁ ମୁଁ ସେତେବେଳେ ଗୁରୁ ନଥିଲି ମୁଁ ଜଣେ ଟ୍ୟୁସନ୍ ସାର୍ ଥିଲି କ୍ଷମା କରିବି ଏ ଶବ୍ଦଟାକୁ ପାଇଲେ ମାଷ୍ଟର ଭାରି କଷ୍ଟ ହୁଏ ମୁଁ ଯଦି ମାଷ୍ଟର ନ ମୋତେ ବି କଷ୍ଟ ହବ ଟ୍ୟୁସନ୍ ସାର୍ କ'ଣ ଜାଣିଛନ୍ତି ନା ମାଲିକର ପଇସା ନେଇ ମାଲିକର ଖାଦ୍ୟ ଖାଇ ତା ଛୁଆ ପିଲାକୁ ପାଠ ପଢିବା କାହା କୁହନ୍ତି ମୁଁ ବା ସେତେବେଳେ ଧୃତରାଷ୍ଟ୍ରର ଟ୍ୟୁସନ୍ ସାର୍ ଥିଲେ ଟ୍ୟୁସନ୍ ସାର୍ ତ ନାଇଁ ମାନିବେ ନା ନାହିଁ ମୋ ପିଲା ସାଙ୍ଗରେ କୌଣସି ଦୁର୍ବଳ ପିଲାମାନେ କ'ଣ ଅନ୍ୟ ଜାତିର ପିଲା ବସିପାରିବେ ନାହିଁ କିନ୍ତୁ ମୁଁ ଯେତେବେଳେ ଗୁରୁ ହେଇଯିବି ସେତେବେଳେ କ'ଣ କରିବି ମୋ ପାଇଁ ସମସ୍ତ ସମାନ ମୁଁ ଜାତି ପଚାରିବି ଆପଣ ଆପଣଙ୍କ ଛୁଆଙ୍କୁ ଜାତି ପଚାରନ୍ତୁ ବରଂ ଜାତି ନ ପଚାରି ତାକୁ ଜାତି କୋଉ ଜାତିରେ ଜନ୍ମ ହେଇଛି ଦୁଃଖ ନାହିଁ ତାର ଖ୍ୟାତି ବଢ଼ିଯିବ ତାକୁ ବିଦ୍ୱାନ କରିଦିଏ କଥାରେ ବୁଝୁଛନ୍ତି ନା ଭୀଷ୍ମଙ୍କୁ ପଚରାଗଲା ଭୀଷ୍ମ ଯେତେବେଳେ ମରିବାର ଉତ୍ତରାୟଣ ହବାର ଅଳ୍ପ ଦିନ ଅଛି ସେତେବେଳେ କହିଲେ ସମସ୍ତ କୌରବ ପାଣ୍ଡବମାନଙ୍କୁ ଡାକିଲେ କହିଲେ ଆପଣମାନେ ଆସନ୍ତୁ ମୋ ପାଖରେ କିଛି ନୀତି ଆଦର୍ଶ ଧର୍ମର କଥା ଅଛି ମୁଁ ତୁମକୁ କହିଦେଇ ମରିବି ମୋ ପାଖରେ ଯୋଉ ଗୁରୁଜନ ଗୁରୁ ଆଶୀର୍ବାଦ ଅଛି ମୁଁ ଦେଇଦେଇ ମରିବି ଯେତେବେଳେ ଦେଲାବେଳେ ଦ୍ରୌପଦୀ ସମସ୍ତେ ଆସିଲେ କୌରବ ପାଣ୍ଡବ ସମସ୍ତେ ଦ୍ରୌପଦୀ କୁନ୍ତୀ ସମସ୍ତେ ଆସିଲେ ସମସ୍ତେ ବସିଛନ୍ତି ଏହି ସମୟରେ ଦ୍ରୌପଦୀ ଗୋଟେ ଏମିତି ହସ ହସିଲେ ମୁଁ କଳ୍ପନା କରିପାରିବିନି ମାନେ ଅଟ୍ଟହାସ୍ୟ ପରିହାସପୂର୍ଣ୍ଣ ହସ ସମସ୍ତେ ହସିଲେ ମାନେ ଦ୍ରୌପଦୀ ଭଳି ଜଣେ କୁଳବଧୂ ରାଜାର କନ୍ୟା ପୁଣି ରାଜାର ବଧୂ ଶାଳୀନତାରେ ପୂର୍ଣ୍ଣ ଜଣେ ବଧୁଠାରୁ ଏଭଳି ହସ ଆଶା କରାଯାଏ ନାହିଁ ସମସ୍ତେ ଆଶ୍ଚର୍ଯ୍ୟ ଶେଷରେ ପଚାରିଲେ କୃଷ୍ଣ କହିଲେ ନିଜେ ସ୍ୱୟଂ ଭୀଷ୍ମ ପଚାରିଲେ ହେଲେ ମା ଏପରି ହସିବାର କାରଣ ହେଲେ ପିତାମହ କ୍ଷମା କରିବେ ମୋର ସେଇଦିନ କଥା ମନେ ପଡ଼ିବ କେଉଁଦିନ ନା ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନ ବିଶେଷତଃ ଦୁଃଶାସନ ମୋ ଦେହରୁ ବସ୍ତ୍ର କାଢ଼ୁଥିବା ବେଳେ ମୁଁ ଆପଣଙ୍କୁ ଆପଣ ନିବେଦନ କରୁଥିଲି ଆପଣ ସେତେବେଳେ ହାତ ଯୋଡ଼ି ତ ନାହିଁ ଦୁଃଖ ନାହିଁ ମୁଁ ହାତ ଯୋଡ଼ିକି ନିବେଦନ କଲାବେଳେ ଆପଣ ନା ମୋତେ ଚାହିଁଥିଲେ ନା ମୋ ସାଙ୍ଗରେ କିଛି କହିଥିଲେ ବରଂ ତଳକୁ ମୁହଁ କରି ବସିଲେ ମୋତେ ଚାହିଁଲେ ନାହିଁ କି ମୋତେ ରକ୍ଷା କଲେ ନାହିଁ ସେଇ କଥାଟା ମନେ ପଡ଼ିଲା ସେଇ ଲୋକ ଆପଣ ଉପଦେଶ ଦେବେ ମୁଁ ଶୁଣିବି ସେଥିପାଇଁ ଆସିଲି କିନ୍ତୁ କ୍ଷମା କରିବେ ମୋତେ ଆପଣ ଆପଣଙ୍କ ପାଖରେ ବସିବାଟା ମୋର ଯୋଗ୍ୟ ନୁହେଁ ମୋତେ ଆପଣ ପିତାମହ ଭାବରେ କ୍ଷମା କରିବେ ଦ୍ରୋଣ ସାଙ୍କନା ବିଶ୍ୱ ସଙ୍ଗେ ସଙ୍ଗେ କହିଲେ ମା ସେତେବେଳେ ମୁଁ ଅଶୁଦ୍ଧ ଅନ୍ନରେ ପ୍ରତିପାଳିତ ହେଉଥିଲି ତା ଅଶୁଦ୍ଧ ଅନ୍ନରେ ଧୃତରାଷ୍ଟ୍ରର ଅଶୁଦ୍ଧ ଅନ୍ନରେ ପ୍ରତିପାଳିତ ହେଉଥିଲି ମୋ ଦେହର ଅଶୁଦ୍ଧ ରକ୍ତ ମୌଢ ଅନ୍ୟାୟକୁ ସମର୍ଥନ କରିଲା ଭଳି ମାନସିକତା ମୋର ଥିଲା ଅର୍ଜୁନ ସରବାରି ସେଇ ରକ୍ତକୁ ବାହାର କରିଦେଇଛି ଏବେ ଯାହା ଦେଖୁଛ ଗୋଟାଏ ପବିତ୍ର ଭୀଷ୍ମ ଦେଖୁଛ ଏ ପବିତ୍ର ଭୀଷ୍ମ ଦେହରେ ବର୍ତ୍ତମାନ ପରମୁଖାପେକ୍ଷି ପର ପାଖରେ ମୁଣ୍ଡ ନଇବାର ଅଭ୍ୟାସ ନାହିଁ ଆଚାର୍ଯ୍ୟର ଲକ୍ଷଣ ହେଉଛି ସେୟା ସତ୍ୟ ପାଖରେ ଯଦି ହେବ ମୁଣ୍ଡ ନଇବି ରାଷ୍ଟ୍ର ପାଖରେ ମୁଣ୍ଡ ନଇବି ବ୍ୟକ୍ତି ପାଖରେ କେବେ ମୁଣ୍ଡ ନଇବି ନାହିଁ କାହାକୁ ଶିଖେଇବା କଥା କହିବା ଆପଣ ଜାଣିଛନ୍ତି ଭାରତରେ ଭାରତୀୟ ଲୋକମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଯୋଗ ପବିତ୍ର ଥିଲା କି ପୁଅ କି ଝିଅ ଥିଲା ସେ ବହୁତ କଥା ସେ ବିଷୟରେ ଆଲୋଚନା କରିବେ ଆପଣ ଜାଣିଛନ୍ତି ଔରଙ୍ଗଜେବ ଦିନେ କହିଲେ ମହଣେ ଯୋଗ୍ୟ କବିତ ମାନେ ପଇତା ନ ହେଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ ପଇତା ମାନେ କହୁଛନ୍ତି ନା ପଇତାଟାକୁ କାଟିଦେବା ଚୁଟିଟାକୁ କାଟିଦେଲେ ମୁସଲମାନ ହେଇଗଲେ ମୁସଲମାନ ହେବାଟା ସରଳ ଥିଲା ସେତେବେଳେ ପଇତାଟାକୁ କାଟିଦେବେ ଚୁଟିଟାକୁ କାଟିଦେଲେ ସମସ୍ତଙ୍କର ଶିକ୍ଷା ଥିଲା ସୂତ୍ର ଥିଲା ସେଇଟା କାଟିଦେଲେ ସେଇଟା ମୁସଲମାନ ହେଇଗଲେ ହକିକତ ରାୟ ବୋଲି ଜଣାଇଥିଲେ ଶୁଣିଥିବେ ତାଙ୍କର ଜୀବନ ପର୍ଯ୍ୟାୟରେ ପଢ଼ିଥିବେ ମୁସଲମାନ ହେବା ପାଇଁ କହିଲେ କହିଲେ ମୋତେ ଆପଣ ଯାହା ଦଣ୍ଡ ଦେଲେ ବି ଦଣ୍ଡ ନୁହେଁ ନିଜର ସଂସ୍କୃତିକୁ ରକ୍ଷା କରିବା ପାଇଁ ନିଜର ଐତିହ୍ୟ ପରମ୍ପରାକୁ ରକ୍ଷା କରିବା ପାଇଁ ମୋତେ ଆପଣ ମାରିଦେଲେ ବି ମୁଁ ତାହା ନଷ୍ଟ କରିପାରିବି ନାହିଁ ତାଙ୍କ ଆଗରେ ତାଙ୍କ ସନ୍ତାନକୁ ମାରି ଦିଆଗଲା ତାଙ୍କ ବଳିଦା ତାଙ୍କ ପାଖରେ ଦିଆଗଲା ତାଙ୍କ ଦେହରୁ ଚମଡ଼ା ବାହାର କରାଗଲା ଚମଡ଼ା ବାହାର କରିକି ମରିଗଲେ ବରଂ କିନ୍ତୁ ନିଜ ଦେହରେ କେବେ ଯୋଗ କରିପାରେ କଣ ବିମର୍ଶନ ଇଏ ହେଉଛି ଆଚାର୍ଯ୍ୟ ଦ୍ରୋଣ ଆଚାର୍ଯ୍ୟ ଧୃତରାଷ୍ଟ୍ର ନାହିଁ ଯୋଉ ଆପଣଙ୍କର ଚାଣକ୍ୟ ଏଇମାନେ ଆମକୁ ଶିଖେଇଛ ଉଦ୍ଦାଳକ ଆରୁଣୀ ଆମକୁ କ'ଣ ଶିଖେଇଲେ ଗୁରୁ କହୁଛନ୍ତି ମାନେ ମାନ ଆମ ଶିଷ୍ୟକୁ ତାହା କରିବା ଦରକାର ଆମ ଶିଷ୍ୟମାନେ ଆମ ଛାତ୍ରମାନେ ଆପଣ ଜାଣିଛନ୍ତି ବା ଆମ ଶାସ୍ୟମାନେ ଆମକୁ ମାନିବା ଦରକାର ଆମର ଅନୁଶାସନକୁ ମାନିବା ଅର୍ଥ ଆମକୁ ମାନେ ଆମେ ଯୋଉ ଅନୁଶାସନ ଦେଉଛୁ କାହା ପାଇଁ ରାଷ୍ଟ୍ର ପାଇଁ ନା ନିଜ ପାଇଁ ଆମେ ଯଦି ରାଷ୍ଟ୍ରଭକ୍ତ କୁହ ଏ କାମ କର ସେ କାମ କର ମିଥ୍ୟା କହିବ ନାହିଁ ସତ୍ୟ କୁହ କ'ଣ ପାଇଁ ନା ଯଦି ରାଷ୍ଟ୍ରଭକ୍ତ ପାଖରେ ଯଦି ମିଥ୍ୟା ରହିବ ସେ ସମାଜକୁ ନଷ୍ଟ ହେବ ଏଥିପାଇଁ ଆପଣ ଯେଉଁ ତିଆରି କରୁଛନ୍ତି ଆପଣଙ୍କ ଭିତରେ ସେଇଭଳି ବୀରାଙ୍ଗନାର କଥା ଇଏ ବହୁତ କଥା ଅଛି ନା ଆପଣ ଜାଣିଛନ୍ତି ଭଗତ ସିଂ ମରିବାର ମାତ୍ର 3 ଦିନ ବାକି ଅଛି
ବହୁ ଜାଗାରେ କହିଛି, ଆପଣମାନେ ଶୁଣିଥିବେ, ଭଗତ ସିଂ ମରିବାର 3 ଦିନ ବାକି ଅଛି। ମୁଁ ବା କହୁଛି, ମୁଁ ବେଳେବେଳେ ଭାବେ ଈଶ୍ୱରଙ୍କର ବହୁତ ଅନୁକମ୍ପା ଯେ ଆପଣମାନଙ୍କ ସହିତ ମିଶିବାର, ଆୟୁଷ୍ମାନ ଭଳି ବେଦ ଭଳି ରାଷ୍ଟ୍ର କାର୍ଯ୍ୟରେ ମିଶିବାର ଏକ ମାନେ ସ୍ୱରାଜ୍ୟ ଶବ୍ଦ ସ୍ୱାମୀ ଦୟାନନ୍ଦ ପ୍ରଥମେ ସତ୍ତା ପ୍ରକାଶରେ ଆରମ୍ଭ କଲେ। ଜାଣିଛନ୍ତି ଆପଣ, ରାଷ୍ଟ୍ର ରାଜ୍ୟରେ ସ୍ୱାଧୀନତା ସଂଗ୍ରାମରେ ମରିଥିବା 85% ଲୋକ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମ। ସ୍ୱାଧୀନତା ସଂଗ୍ରାମ ଯେତିକି ମରିଛନ୍ତି 85% ଲୋକ ଆୟୁଷ୍ମାନ। ମୁଁ ସେହି ସତ୍ତାକୁ ମୁଁ ଗର୍ବ କରେ। କାହିଁ ଗର୍ବ କରେ ଜାଣିଛନ୍ତି? ରାଷ୍ଟ୍ର କାମରେ ନିୟୋଜିତ କରୁ, ସମସ୍ତେ ତ ମରିବେ ବା, ମରିବନି କିଏ? କ'ଣ ବୁଝୁଛନ୍ତି? ଆପଣଙ୍କ ଘରେ ଆପଣ ମରିଗଲା ପରେ ଆପଣଙ୍କ ପୁଅ ଆପଣଙ୍କର ବନ୍ଧନ କରିବ, ଆପଣଙ୍କ ଶ୍ରାଦ୍ଧ କରିବ, କିନ୍ତୁ ଜଣେ ରାଷ୍ଟ୍ରଭକ୍ତ ମରିଗଲେ ତାକୁ ସହି ବ୍ୟାଖ୍ୟା ଦିଆଯିବ, ସମସ୍ତେ କ'ଣ ସମାନ? ଆମର ବିଦାୟ କେହି ନାହିଁ, ମୁଁ ଆମେ 100,000 କିଏ ଦେବନି, କିନ୍ତୁ କହିବେ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଆମେ ସେଥିରେ ସାମିଲ ହେଇଛୁ, ମିଶିଛୁ, ମୁଁ ସେଥିରେ ଜଣେ ମଣିଷ। ଆପଣ କେବେ ଚିନ୍ତା କରିଛନ୍ତି ଏଇ ଯେଉଁ ସଂସ୍ଥାରେ ଆପଣ ଅଛନ୍ତି, କୋଟି କୋଟି କେତେ ଆପଣ କଳ୍ପନା କଲେ, କେବେ ଯଦି ସେମିତି ସମ୍ମିଳନୀ ଫଳ ହୁଅନ୍ତା ଆପଣମାନେ ଦେଖନ୍ତେ ସାରା ଭାରତ ଓଡ଼ିଶାରେ ବୁଲିଆ ଯୁଆଡ଼େ ଗଲେ ମୁଁ ଭାବୁଛି କେରୁଆମୟ ହେବନି। ଆପଣଙ୍କ ଏଇ ବସ୍ତ୍ରକୁ ଦେଖିଲେ ମୁଁ ଭାବୁଛି ସେଦିନ ବୋଧେ ଲୋହିତମୟ ହେଇଯିବ ବୋଧେ ସମଗ୍ର ଓଡ଼ିଶା। ମୁଁ ଚାରିଆଡ଼େ ବୁଲି ବୁଲି ବୋଧେ ଶହ ଶହ ଶିଶୁ ମନ୍ଦିରକୁ ମୁଁ ଯାଉଛି, ଗଲେ ଏଇଟା ଦେଖେ ସେ କ'ଣ ପାଇଁ କାର୍ଯ୍ୟ କିଛି ନାହିଁ ଆଜ୍ଞା। ମାଷ୍ଟର ସବୁବେଳେ 4 ଯେମିତି ଦେଖିଲେ ଆଉ 2 ଘଣ୍ଟା ପରେ ଘରୁ ଛୁଟି ହଉଥିବ, କ'ଣ ଆପଣମାନଙ୍କ ଜୀବନ ସେୟା ନୁହେଁ? ତା ସତ୍ତ୍ୱେ ଆପଣ ବରଣ କରିଛନ୍ତି ଏ ଜୀବନକୁ। ମୁଁ ଏକଥା କହିବାକୁ ଗଲେ ଭୁଲୁ ଭୁଲୁ ଯେ ଜଣେ ଶତ୍ରୁ ଭାବରେ ପଡ଼ିଲେ ବହୁତ ପ୍ରକାର ବିବାହ ହେଲା ପରେ ଉଭୟ ଜରୁରୀ ଜଣେ ବିଦ୍ୱାନ ପଣ୍ଡିତ ଲୋକମାନେ ଆସି ତାଙ୍କର ଯେଉଁ ସହଯୋଗୀ ଥିଲେ ଶିଷ୍ୟମାନେ ସେମାନଙ୍କ ଦ୍ୱାରା ତାଙ୍କୁ ରକ୍ଷା କରିବେ। ରାଜା ସୁରକ୍ଷିତ ହେଇଗଲେ, ସେ ଶତ୍ରୁ ପଳେଇଲେ, ରାଜା କହିଲେ ମୁଁ ଆପଣଙ୍କ ଆଶ୍ରମକୁ ଆସିବି, ଆପଣଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ ମୋର ଅଛି ମୁଁ ସ୍ୱତନ୍ତ୍ର ଭାବରେ ଆସି ଆପଣଙ୍କ ସହିତ ପହଞ୍ଚିଲି। ଦିନେ ସମସ୍ତ ପାତ୍ର ମନ୍ତ୍ରୀମାନଙ୍କ ସହିତ ଆସି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ରାଜାଙ୍କୁ ମାନେ ଗୁରୁଙ୍କୁ ଧନ୍ୟବାଦ ଦେବା, ଅନ୍ୟାନ୍ୟ କାମ କରିସାରିଲା ପରେ କହିଲେ ମୁଁ କିଛି ଦକ୍ଷିଣା ଆଣିଛି ଆପଣଙ୍କୁ ଦେବା ପାଇଁ। ଆପଣ ଜାଣିଛନ୍ତି ଦକ୍ଷିଣା କାହାକୁ ଦିଆଯାଏ? ଏ ଆପଣମାନଙ୍କୁ ଦକ୍ଷିଣା ଦିଆଯାଏ ନା ଦରମା ଦିଆଯାଏ? ଆମମାନେ ଆମମାନେ ଦଳ ଲୋକ ହଉଛୁ, ଆମେ ଉପରେ ଦରମା ପାଇ, ଆମେ ମାନେ ସେଥିପାଇଁ ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆଯାଏ, ଶ୍ରମ କରୁଥିବା ଲୋକଙ୍କୁ ପାରିଶ୍ରମିକ ଦିଆଯାଏ। ସେଥିପାଇଁ ବୋଧେ ସରସ୍ୱତୀ ଶିଶୁ ମନ୍ଦିର ଭାଷା ହେଉଛି ଆମ ଶିକ୍ଷା ବିକାଶ ସମିତି ବା ବିଦ୍ୟା ଭାରତୀୟ ଶିକ୍ଷା ଆମର ହେଉଛି ଆମକୁ ଦକ୍ଷିଣା ଦିଏ। ଦକ୍ଷିଣା ଶବ୍ଦ ଅର୍ଥ ହୋଇଛନ୍ତି ଦକ୍ଷ ଲୋକକୁ ଯେଉଁ ପ୍ରୋତ୍ସାହନ ଦିଆଯାଏ ତାକୁ ଦକ୍ଷିଣା କୁହାଯାଏ। ଦକ୍ଷତାର ପ୍ରୋତ୍ସାହନ ଦେଲେ ତାକୁ ଦକ୍ଷିଣା ଶବ୍ଦ କୁହାଯାଏ। ଶ୍ରମ ବିନିମୟରେ ଯାହା ଦିଆଯାଏ ତାକୁ କ'ଣ କୁହାଯାଏ? ପାରିଶ୍ରମିକ କୁହାଯାଏ। ପାରିଶ୍ରମିକରେ କମ୍ ହେଲା ବେଶୀ ହେଲା ଅଛି, ମନେକର ଆପଣ 8 ଘଣ୍ଟା ଖଟିଥିବେ ଗୋଟେ ବୁଲିବାକୁ ଗଲାବେଳେ ପଇସା ଦେଲେ ସେ କ'ଣ ଆଜ୍ଞା ଆଉ 8 ଘଣ୍ଟା ଖଟିଛି ଏତିକି ହେବନି, ଆଉ କିଛି ଦେଲେ ହୁଅନ୍ତା କ'ଣ କହୁଛି ନା? ମୁଁ ଆମ ପୁରୋହିତମାନଙ୍କୁ ବେଳେବେଳେ କୁହେ, ମୁଁ କାହିଁ କାହିଁ ଶ୍ରମିକ ହେଉଛ? ପୁରୋହିତ ଦେଇସାରିଲା ପରେ ଭାଇ ହେଲାନି, ଆଉ କିଛି ଯଦି ମାନେ ହେଲାନି ଭକ୍ତି ହୁଏ ଆଉ ଟିକେ ଦିଏ ତା କିଏ କହିବ? ଶ୍ରମ କରୁଥିବା ଲୋକ କହିବ ନା? ଦକ୍ଷିଣା ବା ଦେଖାଯାଏନି, ଦବା ଲୋକ ବି ଦେଖିବା ଦରକାର ନାହିଁ, ନବା ଲୋକ ବି ଦେଖିବା ଦରକାର ନାହିଁ। ଦବା ଲୋକ ଦେଖେନି, ନବା ଲୋକ ଦେଖେନି, ସେଥିପାଇଁ ଲକ୍ଷ୍ୟ କରିଥିବେ ଦକ୍ଷିଣା ଲଫାପରେ ଦିଆଯାଏ, ଆବରଣରେ ଦିଆଯାଏ। କାହିଁ ଆବରଣ ଦିଆଯାଏ? ଦାତା ଗ୍ରହିତା ଉଭୟ ଦେଖନ୍ତି, କାରଣ ଏଥିରେ ସନ୍ତୋଷ ଅସନ୍ତୋଷର ପ୍ରଶ୍ନ ନଥାଏ। ଯେତେବେଳେ ଏକ ଆବୃତ ପାତ୍ରରେ ରାଜା ଆଣିଥିବା କିଛି କ'ଣ ରଖିଛନ୍ତି, କିନ୍ତୁ ସ୍ୱର୍ଣ୍ଣମୁଦ୍ରା କିଛି ରଖିଥିଲେ, ବିଦ୍ୱାନ ପଣ୍ଡିତଙ୍କୁ ଦେବା ପାଇଁ ଯେତେବେଳେ ଚିନ୍ତନ କଲେ, ଗୁରୁଙ୍କୁ କହିଲେ, ହେଲେ ଗୁରୁଜୀ ମୁଁ ଆପଣଙ୍କୁ କିଛି ଦକ୍ଷିଣା ଦେବାକୁ ଚାହୁଁଛି। ଗୁରୁଜୀ ଯାହା ଉତ୍ତର ଦେଲେ ମୁଁ ଆପଣଙ୍କୁ କହୁଛି, ଆଚାର୍ଯ୍ୟମାନେ ସେହି ଆଚାର୍ଯ୍ୟ ତାହା ଆଦର୍ଶ ନେବା ଦରକାର, ଯେଉଁମାନେ ଚାଣକ୍ୟ ଥିଲେ, ଯେଉଁମାନେ ବାଟ ଉଦ୍ରଣ ଆମର ଥିଲେ ଆଚାର୍ଯ୍ୟ, ଚାଣକ୍ୟ ଥିଲେ ଆଚାର୍ଯ୍ୟ, ବଶିଷ୍ଠ ଥିଲେ ଆଚାର୍ଯ୍ୟ, ବାଲ୍ମୀକି ଥିଲେ ଆଚାର୍ଯ୍ୟ, ଏମାନଙ୍କୁ ଆଚାର୍ଯ୍ୟ କରିଥିଲେ କ'ଣ ଶିଖଉଥିଲେ? ଗୋଟାଏ ଆଚାର୍ଯ୍ୟ ଗୋଟାଏ ନନ୍ଦବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ପ୍ରତିଷ୍ଠା କରିଦେଲେ, ସେ କିଏ? ଜଣେ ଚୁଟିଆ ବ୍ରାହ୍ମଣ, ଚୁଟି ରଖିଥିବା ବ୍ରାହ୍ମଣ କ'ଣ? ଆପଣ ସେ ବ୍ରାହ୍ମଣ ଜାଣିଛନ୍ତି, ବାଟରେ ଯାଉ ଯାଉ କୁଶ ତାଙ୍କ ଗୋଡ଼ରେ ବାଜିଲା। ଆପଣମାନେ ପଢ଼ାଉଥିବେ ପାଠ, ମୁଁ ଭାବୁଛି ଜାଣିଥିବ ଯେତେବେଳେ ଆସୁଥିବ, ଆପଣମାନଙ୍କ ନୁହେଁ ଉଚ୍ଚ ଶ୍ରେଣୀମାନଙ୍କର ଥିବ, ରାସ୍ତାରେ ଯାଉ ଯାଉ କୁଶ
କୁଶ ତାଙ୍କ ଗୋଡ଼ରେ ବାଜିଲା, ତାଙ୍କ ଗୋଡ଼ ଛିଡ଼ିକି ରକ୍ତ ବାହାରିଲା। ମାନେ ଏତେ କ୍ରୋଧ ତାଙ୍କ ଭିତରେ ସୃଷ୍ଟି ହେଲା। ମାନେ ସେ କୃଷକ ଯେଉଁ ଉପାଡ଼ିଲେ, ଉପାଡ଼ି ସାରିଲା ପରେ ନିଜର ଜଣେ ପ୍ରିୟ ଛାତ୍ର ଦ୍ୱାରା ମହୁ ମଗେଇଲେ, ମହୁ ଗୋଟେ ବଟନ ମଗେଇ ସେ ଯେଉଁ ସବୁ କୁଶ ଗଛ ମୂଳରେ ମହୁ ଦେଉଥିଲା। ଏଇ ସମୟରେ ରାକ୍ଷସ ମନ୍ତ୍ରୀ ଦେଖିଲା, ମନ୍ଦର ମନ୍ତ୍ରୀ, ସେ ପଚାରିଲା ଆଚାର୍ଯ୍ୟ ଇଏ କ'ଣ କରୁଛନ୍ତି, ଗଛ ମୂଳରେ ମହୁ କାହିଁ ଦେଉଛନ୍ତି? ବୋଲେ ତମେ ଜାଣିଲା ଇଏ କୃଷମ ଦେହରେ ବାଜିକି ରକ୍ତ ବାହାର କରୁଛି, ଦେଖିଲେ ରକ୍ତ ବାହାରୁଛି, ରକ୍ତ ତ ବାହାରୁଥିଲା, ଆପଣ ତ କୃଷ ଉପାଡ଼ି ଦେଲେ, ଫେରେ ମହୁ କାହିଁ ଦେଉଛନ୍ତି? କହିଲେ କୌଣସି ଚେର ତ ନିଶ୍ଚିତ ରହିଯାଇଥିବ ନା ନାହିଁ, ମହୁ ଦେଲେ ପିମ୍ପୁଡ଼ି ମାନେ ସେ ଚେରକୁ ନଷ୍ଟ କରିଦେବେ, ଆଉ କେବେ ବର୍ଷା ହେଲେ କହୁଥିବେ। କହିଲେ ଏଇ ଲୋକଟା ଠିକ ନନ୍ଦବଂଶକୁ ଧ୍ୱଂସ କରିବାକୁ ଯୋଗେ, ବୁଝିଲ? ଏମିତି ପ୍ରକ୍ରିୟା ଆରମ୍ଭ କଲା, ନନ୍ଦବଂଶ ଧ୍ୱଂସ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ ପ୍ରତିଷ୍ଠା ହେଲା। ବୁଝୁଛି କି ଆଚାର୍ଯ୍ୟ ତାକୁ କହନ୍ତି, ଆଚାର୍ଯ୍ୟ ଯଦି ଦି ନମ୍ବରୀ ହେଇଯିବ କ'ଣ ଅନୁଭାବନ ନାହିଁ, କ୍ଷମା କରିବେ, ଦି ନମ୍ବର କ'ଣ ବୁଝିପାରୁଛନ୍ତି? ଆମେ ଆମର ପୁରୁଷାର୍ଥ ଚତୁଷ୍ଟ ହେଇଅଛି, ଧର୍ମ ଅର୍ଥ କାମ ମୋକ୍ଷ, ଶୁଣିଛନ୍ତି ତ? ଅର୍ଥଟା କେତେ ନମ୍ବର ସିରିଏଲ ଗଣିଲେ ଅର୍ଥଟା କେତେ ନମ୍ବର? ଆଜ୍ଞା ଧର୍ମ ଅର୍ଥ କାମ ମୋକ୍ଷ, ଯଦି ମୂଳରୁ ଗଣିବା ଧର୍ମଟା କେତେ ନମ୍ବର? ଯେଉଁମାନେ ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କରନ୍ତି କେତେ ନମ୍ବରିଆ ଲୋକ? ଦୁଇ ନମ୍ବରିଆ ଲୋକ ଠାରୁ ଭଲ ଆଶା କେମିତି କରିବ ତମେ? କଣ ବୁଝିପାରୁଛ ତ? ଆଚାର୍ଯ୍ୟ ଦୁଇ ନମ୍ବର ହେଇପାରିବନି, ଆଚାର୍ଯ୍ୟର ଧର୍ମ ହଉଛି ଅଜ୍ଞାନ ଦୂର କରିବା, ସେ କେମିତି ଦୁଇ ନମ୍ବର ହବ? କଥାରେ ବୁଝୁଛ ତ? ଯିଏ ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କରେ ସେ କଣ ଭାବିବ? ପାଠ ନ ପଢେଇ ଯେ ପଇସା ଟିକେ ଆଜିକାଲି ବହୁ ଅଧ୍ୟାପକ ଭାବୁଛନ୍ତି ମୁଁ ସବୁଠାରୁ ବଡ ଅଧ୍ୟାପକ, ନା କ'ଣ ଆଜ୍ଞା? କ୍ଷମା କରିବି ଅଧ୍ୟାପକ ପାଖରେ ଅଛନ୍ତି ନା, ଆପଣ କଥା କୁହନ୍ତୁ ଆଜ୍ଞା। ମୁଁ ବଡ ବଡ କଲେଜ ବି ଯାଇଛି, କଲେଜ ମାନଙ୍କର ବଡ ବଡ ଏବେ ମାନେ ଏଇ ଯୋଉ ଆପଣଙ୍କର କେନ୍ଦ୍ରାପଡ଼ାର ଅଟୋନମସ୍ କଲେଜ ମୁଁ ଯାଇଥାଏ, ବନ୍ଧୁମାନେ କହିଲେ କହିଲେ ଅଧ୍ୟାପକ ମାନେ ପାଠ ପଢ଼ୁନି, ତାଙ୍କେ ତାଙ୍କ ଭିତରେ କଥା, କ୍ଷମା କରିବି ମୁଁ କାହାକୁ ସମାଲୋଚନା, ମୁଁ ଜଣେ ମାଷ୍ଟର, ମୁଁ ଜଣେ ଶିକ୍ଷକ, 40 ବର୍ଷର ଶିକ୍ଷକ, ମୁଁ ଶିକ୍ଷକ ବିରୁଦ୍ଧରେ କେବେ କହିପାରିବି, କିନ୍ତୁ ମୁଁ ଶିକ୍ଷକର ଧର୍ମ ପାଳନ କରୁଥିବା ଲୋକକୁ ଦୁଃଖୀ କରିବି। ଆମକୁ ଜାଣିଛନ୍ତି ଆଚାର୍ଯ୍ୟ ସତ୍ୟତା କେତେ ଗମ୍ଭୀର ଏବଂ କେବେ ମାନେ କେତେ ଗୌରବାତ୍ମକ, ଆମେ ଦେଲେ କମେ ନାହିଁ, ନ ଦେଲେ କମେ, ଦେଲେ ବଢେ, କେତେ ବଡ଼ ଭାଗ୍ୟବାନ ଆମେ। ଜୀବନ ଯାକ 40 ବର୍ଷରୁ ପାଠ ପଢ଼ିଲି, ଆଜି ଯଦି ଆପଣମାନଙ୍କ ପାଖରେ ବସିବାର ଯୋଗ୍ୟତା ଆଧାର କରିଛି, 40 ବର୍ଷର ଶିକ୍ଷା ଦାନ ହିଁ ମୋତେ ସାହାଯ୍ୟ କରିଛି, ନିର୍ଭେକ ଭାବରେ ପିଲାଙ୍କୁ ସବୁ ପଢ଼େଇଛି ବୋଲି, ପିଲାମାନଙ୍କୁ ନୁହେଁ, ପିଲାମାନେ ଆସୁଥିବା ଅଭିଭାବକ ଅନ୍ୟମାନଙ୍କ ସମସ୍ତଙ୍କୁ କିଛି ନା କିଛି ବିଚାର ଦେଇଛି ବୋଲି ଆଜି ଆପଣମାନଙ୍କ ପାଖରେ ବସିବାର ଯୋଗ୍ୟତା ଆଧାର କରିଛି। ଇଏ ହେଉଛି ଦାନେନ ନ କ୍ଷୟମ ଜାତି, ଦେଲେ କମେ ନାହିଁ, ନ ଦେଲେ କମିଯାଏ। ଏଭଳି ଭାଗ୍ୟବାନ ଆମକୁ କାହିଁକି ନଭାତୃ ହାରିଯମ ନଚରାଜ ହାରିଯମ, ଭାଇ ଭାଗ ନବ ନାହିଁ, ରାଜା କର ନବ ନାହିଁ, ଅଧିକ ପଢ଼ିଲେ ଓଜନ ବଢ଼ିବ ନାହିଁ, ମାନେ ବ୍ୟୟକୃତ ବର୍ଦ୍ଧତେ ବନିତ୍ୟମ, ଯେତେ ବ୍ୟୟ କରିବ ସେତେ ବଢ଼ିବ। ବିଦ୍ୟା ଧନ ସର୍ବଧନ ପ୍ରଧାନ, ଦୁନିଆର ସବୁଠାରୁ ଶ୍ରେଷ୍ଠ ଧନ ହେଉଛି ବିଦ୍ୟା। ପୁଣି ଆମେ ଯେଉଁ ବିଦ୍ୟାଦାନ କରୁଛୁ, ଇଏ ହେଉଛି ରାଷ୍ଟ୍ରପତି ସମର୍ପିତ, ଆପଣ ଆପଣଙ୍କ ଛାତ୍ରକୁ ତିଆରି। ଦେଖନ୍ତୁ ଦୁଇଟା କଥା, ମୋ ପୁଅକୁ ମୁଁ ଡାକ୍ତର କରିବି, କାନେ କାନେ ତାକୁ କହୁଛି ବାବୁ ଯେ ପାଠ ପଢ଼ିବୁ, ଡାକ୍ତର ହବୁ, ପଇସା ରୋଜଗାର କରିବୁ, ଭଲ ଘର କରିବୁ, ଭଲ ଗାଡି ଚଢିବୁ, ଆଖି ଆଗରେ ନିଜ ପରିବାର, ନିଜ ଘର, ନିଜ ଦୁଃଖ ଆସିଲା ବେଳକୁ ସବୁଆଡ଼େ ଦେଖି ପକେଇଲା ବେଳକୁ ମୁଁ ଭାବୁଛି ବେଳେବେଳେ ଏ ସଂସ୍ଥା ପ୍ରତି ଆମକୁ ବି ବିରକ୍ତିଆ ମନୋଭାବ ଆସେନା, କ'ଣ କ୍ଷମା କରିବେ ମୋର କହିବା କଥା, କେବେ ଆପଣ ଚିନ୍ତା କରନ୍ତୁ, ମୁଁ ସବୁବେଳେ ଗୋଟେ କଥା କହିଛି, ମୁଁ ବରଂ ଦୂରେଇ ଯିବି, କିନ୍ତୁ ମୋ ହୃଦୟରେ ରାଷ୍ଟ୍ରଭକ୍ତି ଦୂରେଇବି, ମୁଁ ଏତେ ଦୂରେଇ ଯିବି, ମୋର ଅସୁବିଧା ଅଛି, ହାତ ଯୋଡ଼ିବି ଆଜ୍ଞା ବିଭୁଦେବ ମୋତେ ଆଉ ଡାକିଲେ, କାରଣ ମୁଁ ରାଷ୍ଟ୍ରଭକ୍ତିରୁ ଦୂରେଇଗଲି, ମୁଁ ଜଣେ ଗଦାର ହେଇଗଲି, କି ମୁଁ ଜଣେ ସ୍ୱାର୍ଥୀ ହେଇଗଲି, କି ମୁଁ ଜଣେ କ'ଣ ହେଇଗଲି, ମୁଁ ସେ ବିରୁଦ୍ଧ ଡାକିଲେ ମୁଁ କ'ଣ କହିବି? ଭାଇ ମୋତେ ଆଉ ଡାକିବେନି, ମୁଁ ଆଉ ସେ ବିଚାର ନାହିଁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବିଚାର ଭିତରେ ଅଛି ଏ ବିଚାର କେମିତି ଦୂରେଇ ବିଚାର ପାର ସେ ହେଲା କ'ଣ ବସ୍ତ୍ରଟେ ହେଇଛି କବାଡ଼ି ଦେବେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଜୀବନକୁ ସେଇଭଳି ଭାବରେ ବାଧ୍ୟତା ଆପଣମାନେ କରନ୍ତୁ, ଯାହାଦ୍ୱାରା ମୋ ସମୟ ତେଣୁ ମୋର ଅନୁରୋଧ ଶେଷରେ ଆପଣଙ୍କ କଥା କେତା କହୁଛି, ଆପଣ କେବଳ ବିଦ୍ୟାଳୟରେ ଆଚାର୍ଯ୍ୟ ଆଜ୍ଞା, ଆପଣ ଯଦି ପଚାରିବ ଆପଣ ଗୁରୁଜୀ ଗୁରୁମା ଶବ୍ଦଟା ଯେତେବେଳେ ପ୍ରୟୋଗ ହେବ ଆପଣ କେବଳ କହିବେ ମୁଁ ମୋ ଶିଶୁ ମନ୍ଦିରରେ ଗୁରୁଜୀ, ନା ଗୁରୁଜୀ ଶବ୍ଦଟା ସମସ୍ତଙ୍କ ପାଇଁ ପ୍ରୟୋଗ ଆଜ୍ଞା, ଗୁରୁ
ଗୁରୁ ଶବ୍ଦଟା ସମସ୍ତଙ୍କ ପାଇଁ ପ୍ରୟୋଗ ନା ନିର୍ଦ୍ଦିଷ୍ଟ କେବଳ ବିଦ୍ୟାଳୟ ପାଇଁ ପ୍ରୟୋଗ? ଆରେ ସମସ୍ତଙ୍କର ଗୁରୁ, ତମେ ଯୋଉ ଛାତ୍ରଟି ପଢେଇବ ସେ ଛାତ୍ରଟି କଣ କେବଳ ତମ ଶିକ୍ଷାର, ତମର କେବଳ ବିଦ୍ୟାଳୟ ରହିବ ନା କାଲି ସକାଳେ ସିଏ ବୈଜ୍ଞାନିକ ହବ, ଚିକିତ୍ସକ ହବ, କଣ କଣ ହବ, ସେ ଆପଣଙ୍କର କଣ? ତେଣୁ ଆପଣ ସବୁବେଳେ ଚିନ୍ତା କରନ୍ତୁ, ମୁଁ କେବଳ ଗୋଟିଏ ଜାଲରେ ଆବଦ୍ଧ ନୁହେଁ, ମୁଁ ମୋ ସନ୍ତାନକୁ ଏପରି ତିଆରି କରିବି ସେ ରାଷ୍ଟ୍ରର କାମ କରିବି, ସେ ସମାଜରେ କାମ କରିବି। ଦୁଇଟି ଉଦାହରଣ ଦେଇ ସମାପ୍ତ କରୁଛି, ସମୟ ଅଧିକ ହେଲାଣି। ଭଦ୍ରକରେ ଜଣେ ଏଡିଏମ୍ ଥିଲେ, ଆପଣମାନେ ନାଁ ଜାଣିଥିବେ, ଆପଣଙ୍କର ବିଶ୍ରମ ଥିଲେ ବା ମନ ନାହିଁ, ଭଲ ଗାୟତ୍ରୀ କରିବାର ଲୋକ ସିଏ ଶ୍ୟାମା ଭକ୍ତ ସିଏ ମରଣି ଏବେ ଡ୍ୟାଡ଼ି ହେଇଗଲାଣି, ବହୁତ ସୁନ୍ଦର ଏବେ ମୁଁ ନାଁ କହୁଛି କାହିଁକି ଡ୍ୟାଡ଼ି ହେଲେଣି କଲେ ଆଉ ଯେତେବେଳେ କହିବାକୁ ପରେ ସେ ମୋ ଆଗେ ତାଙ୍କ ଅଫିସ କାର୍ଯ୍ୟାଳୟକୁ ପ୍ରବେଶ କଲେ ପ୍ରଥମେ ସେ କୃଷ୍ଣଙ୍କୁ ଭକ୍ତି ଥାଏ ପ୍ରଣାମ କରେ। ମୁଁ ତାଙ୍କୁ ଦେଖିଛି ବହୁତ ଗାୟତ୍ରୀ ମଧ୍ୟ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ଏଭଳି ଅଫିସର ପ୍ରଶାସକ ମିଳିବା କଷ୍ଟକର, ଭଗବାନ ତାଙ୍କୁ ସେମିତି କିଛି ତାଙ୍କେ ଶେଷ ପନ୍ଦର ରଖିଥିଲେ। ମୁଁ ତାଙ୍କୁ କହିଲି ଆଜ୍ଞା ଆପଣ କୃଷ୍ଣଙ୍କୁ ଭକ୍ତି କର ଠିକ ଅଛି, କିନ୍ତୁ କୃଷ୍ଣଙ୍କର ଗୋଟିଏ ଆଦର୍ଶକୁ ମାନିଲେ ଆହୁରି ଅଧିକ ହେବ। କ'ଣ ସେ କୃଷ୍ଣଙ୍କର ଆଦର୍ଶ? କୃଷ୍ଣ ପାଞ୍ଚ ଖଣ୍ଡ ଘୋଡ଼ା ମାଗିବା ପାଇଁ ଜଣେ ରାଜା ଦ୍ୱାରକାର ଅଧିପତି ରାଜା କିଏ? କୃଷ୍ଣ ନାନି ପାଞ୍ଚ ଖଣ୍ଡ ଘୋଡ଼ା ମାଗିବା ପାଇଁ କ'ଣ କଲେ? ଆଉ ଗୋଟେ ରାଜ୍ୟକୁ ଦୂତ ଭାବରେ ଗଲେଣି, ଦୂତଟା ଚତୁର୍ଥ ଶ୍ରେଣୀ କର୍ମଚାରୀ, ଦୂତଟା ପିଅନର କାମ ନା ନୁହେଁ, ପିଅନ କାମ ନା ଏଇଟା ନେଇଗଲା ସେଇଟା ବହୁତ କାମ। ଆଚ୍ଛା ଜଣେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀ କାମ କରିବା ପାଇଁ ଲଜ୍ଜା କରିଥିଲେ ନା ରାଷ୍ଟ୍ର ପାଇଁ କରିଛନ୍ତି ବୋଲି ନିଜକୁ ଗର୍ବିତ ମନେ କରୁଥିଲେ? ଜଣେ ରାଜା ପିଅନ ହାତରେ ପଠେଇ ପାରିଥାନ୍ତେ, ଲୋକ ହାତରେ ପଠେଇ ପାରିଥାନ୍ତେ, ଠିକ ଅଛି କରିପାରିଥାନ୍ତେ ନା ନାହିଁ, କିନ୍ତୁ ସ୍ୱୟଂ କାହିଁ ଗଲେ? ଏଥିରେ ନା ତାଙ୍କର ଲାଭ କିଛି ନଥିଲା, ଜୟ କରିଥିଲେ କୌରବ ଜୟ କରିଥାନ୍ତେ, ପାଣ୍ଡବ ଜୟ କରିଥାନ୍ତେ, କୃଷ୍ଣଙ୍କର କିଛି ଲାଭ ଥିଲା? ନିଜର କୌଣସି ଲାଭ ନ ରଖି ରାଷ୍ଟ୍ରର ସେବା କରିବା ଉଦ୍ଦେଶ୍ୟରେ ଆବଶ୍ୟକ ପଡ଼ିଲେ ଜଣେ ରାଜା ମଧ୍ୟ ଯଦି ଦୂତ ହେଉଛି, ଯଦି ମୋ ପାଇଁ ରାଷ୍ଟ୍ର ସେବା କରିବା ପାଇଁ କୋଉଠି ଦୁଇ ଘଣ୍ଟା ସମୟ ଦେବାକୁ ପଡୁଛି, ତିନିଟା ଜିନିଷ ଦାନ କରାଯାଇଛି ସେଇଟା ଦେବାକୁ ପଡୁଛି, ଦେବାରେ କୁଣ୍ଠା କ'ଣ କରିବି? ଆପଣମାନଙ୍କୁ ଆଶା କରୁଛି ଆପଣ ତିନିଟା ଶହ ଆମକୁ ଦେବେ ଦନ୍ତେ ସଭା, ଡରିଲେଣି କି ଆଜ୍ଞା? ପଇସା ପତ୍ର ମାଗିବେନି, ତିନିଟା ଶହ ଭିତରେ ଅଛି, ତିନିଟା ଶହ ନମ୍ବର ଏକ ନମ୍ବର ଶହ ସନ୍ତାନ, ଆପଣଙ୍କର ସନ୍ତାନକୁ ରାଷ୍ଟ୍ରଭକ୍ତ କରନ୍ତୁ, ଧନଭକ୍ତ କରନ୍ତୁ ନାହିଁ, ବୁଝିପାରିଲେ? ନିଜର ସନ୍ତାନକୁ ରାଷ୍ଟ୍ରଭକ୍ତ କରନ୍ତୁ। ସନ୍ତାନ ବୋଇଲେ ଆପଣଙ୍କ ଶିଷ୍ୟ, ଆପଣଙ୍କର ଭାଇ ଭଉଣୀ, ମାନେ ଆପଣଙ୍କ ଛାତ୍ରଛାତ୍ରୀ କଥା କହୁଛି ମୁଁ, ଏହାକୁ ରାଷ୍ଟ୍ରଭକ୍ତ କରନ୍ତୁ, ଧନଭକ୍ତ କରନ୍ତୁ ନାହିଁ। ନମ୍ବର ଦୁଇ ସମ୍ପତ୍ତି, ସମ୍ପତ୍ତି ବୋଇଲେ ରାଷ୍ଟ୍ରୀୟ ସମ୍ପତ୍ତି, ଅର୍ଥ, ତ୍ୟାଗ, ତପସ୍ୟା, ପରୋପକାର ଏଗୁଡ଼ିକ ସଂଗ୍ରହ କରିବା ପାଇଁ ତାକୁ ତିଆରି କରନ୍ତୁ। କେବଳ ପଇସା ଭିତରେ ରହି, ଅର୍ଥ ଭିତରେ ରହି ଅନର୍ଥ ସୃଷ୍ଟି କରିବା ଭଳି ଚିନ୍ତନ କରନ୍ତୁ ନାହିଁ। ଶେଷରେ କ'ଣ ଜାଣିଛ? ଶେଷ ଶହଟା ହେଉଛି ସମୟ। ବାବୁରେ ଯେତେ ଯାହା ହେଲେ ବି ଟିକେ ରାଷ୍ଟ୍ର ପାଇଁ, ଘର ପାଇଁ, ସମୟ ପାଇଁ ସମୟ ଟିକେ ଦିଅ। ଆଜିକାଲି ଲୋକ କହୁଛି ବରଂ ପାଞ୍ଚଶହ ହଜାର ନେଇଯା, ମୋତେ ସମୟ ନାହିଁ, ଠିକ ନା ନାହିଁ? ଆମେ କହୁଛୁ ଭାଇ ପାଞ୍ଚଶହ ଦେଇକି ମଧ୍ୟ ସମୟ ଦେଉଛୁ, କାହିଁକି ରାଷ୍ଟ୍ରଭକ୍ତ? ମୁଁ ଆଶା କରୁଛି ଆପଣମାନେ ଯେଉଁ ପଦବୀରେ ଅଛନ୍ତି, ବହୁ ପଦବୀ, ଶେଷ ଉଦାହରଣଟା ଏଇ ପାଇଁ ଆପଣଙ୍କୁ ଦେଉଛି। ଏପିଜେ ଅବଦୁଲ କଲାମ ଜାଣିଛନ୍ତି ଆପଣ, ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ, ଅତ୍ୟନ୍ତ ଗରିବ ପରିବାରରୁ ଜନ୍ମ ହେଉଥିଲା ବେଳେ ଭଉଣୀ କିଛି ପଇସା ଧାର କରିକି ଆଣିକି ଦେଲା, ସେ ପଢ଼ୁଥିଲେ ବିମାନ ଚାଳକ ବିଦ୍ୟା, ବିମାନ ଚାଳକ ଟ୍ରେନିଂ ନେଉଥିଲେ, ଗୋଟେ ବିମାନ ଚାଳକ ଇଣ୍ଟରଭ୍ୟୁ ବାହାରିଥିଲା, ଆଠ ଜଣ ବିମାନ ଚାଳକ ଦରକାର, ଇଏ ଗଲେ ଇଣ୍ଟରଭ୍ୟୁ ଦେବା ପାଇଁ କୋଉଠି? ସେଟା ହେଉଛି ଆପଣଙ୍କ ରୁଡ଼କି, ହରିଦ୍ୱାର ପାଖରେ ରୁଡ଼କି ବିଲି ଅଛି, ସେଠି ଦେଉଥିଲେ। ଦେଇ ସାରିଲା ପରେ ଦେଖିଲେ ଆଠ ଜଣ ଲୋକ ଦରକାର, ଇଏ ଇଣ୍ଟରଭ୍ୟୁ ଦେଲେ ଏକ ସଂଖ୍ୟା ପଡ଼ିଲା ନ, ଇଏ ପାଇଲେନି। ଆଚ୍ଛା ଭଉଣୀ ମାଗି ଆଣିକି ସୁନା ସୁନା ବନ୍ଧା ପକେଇ ପଇସା ଦେଇଛି ଆସିବା ପାଇଁ, ଆଉ ଫେରିକି ଯିବାକୁ ଇଚ୍ଛା କଲେନି, ବୋଲେ କି ମୋହ ଯାଇକି ଦେଖେଇବି? ତାପରେ ଆତ୍ମହତ୍ୟା କରିଦେବି, ଯାଇକି ଗଙ୍ଗା ନଦୀ କୂଳରେ ବୁଲୁଛନ୍ତି କ'ଣ? ସମସ୍ତେ ଟିକେ ଏକାନ୍ତ ହେଲେ ନଈକି ନେଇ ପଡ଼ିବେ ଆଉ କ'ଣ, ମାନେ ଆତ୍ମହତ୍ୟା କରିବେ ପାଇଁ ନଈକି ନେଇକି ଆତ୍ମହତ୍ୟା କରିବେ ବୁଲୁଛନ୍ତି। ସ୍ୱାମୀ ଶିବାନନ୍ଦ ଜାଣିଛନ୍ତି, ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା, ଡିଭାଇନ୍ ଲାଇଫ୍ ସୋସାଇଟିର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଉପରେ ଦେଖିଲେ ଦୂତାଳ ଉପରେ ବୁଲୁଛନ୍ତି, ଦେଖିଲେ ଗୋଟେ ଉଦ୍ଭ୍ରାନ୍ତ ଯୁବକ ଭଳିଆ କିଏ ଗୋଟେ ବୁଲୁଛି, ହୁଏତ କେତେବେଳେ ଫାଙ୍କା ହେଲେ ବୁଲି ପଡ଼ିବ, ଜାଣିପାରିଲେ? ତାଙ୍କ ଲୋକକୁ ପଠେଇଲେ, କହିଲେ ତାକୁ ଧରି ଆଣ,
ସାଙ୍ଗରେ ଯାଇକି ଧରିକି ତାକୁ ସାଙ୍ଗରେ ନେଇଆଇଲେ, ନେଇ ଆସି ଖାଇବା ପିଇବା ସବୁ କଥା ବୁଝିସାରିଲା ପରେ ଶେଷରେ ପଚାରିଲେ, କହିଲେ ସେଠି କଣ କରୁଥିଲ? ସେ ସବୁ କଥା ସତ କହିଲେ, ହେଲେ ବଡ଼ କଷ୍ଟରେ ଆସିଥିଲି, ପଇସା ବିକିଲି, ବାପା ମୋତେ ବହୁତ କଷ୍ଟରେ ପାଠ ପଢ଼େଇଥିଲେ, କିନ୍ତୁ ଆଜି ପାଇଲି ଯେତେବେଳେ ଭାବୁଥିଲି ମୃତ୍ୟୁ। କହିଲେ କାହିଁକି? ଶେଷରେ ଅବଦୁଲ କଲାମ କହିଲେ, କହିଲେ ସ୍ୱାମୀଜୀ ଆପଣ ତ ଦିବ୍ୟ ଦ୍ରଷ୍ଟା, ଆପଣ କହିପାରିବେ ମୁଁ କାହିଁକି 9 ନମ୍ବରରେ ରହିଲି, କାହିଁକି 8 ନମ୍ବରରେ ରହିଲିନି, କାହିଁକି ମୋତେ ପ୍ରଭୁ ଏମିତି କଲେ? ଆପଣ ଯୋଉ ପ୍ରଭୁ କହୁଛନ୍ତି ମୁଁ ତାକୁ ଆଲ୍ଲା କହୁଛି, ଯାହା ହୁଏ ନା କାହିଁକି, କାହିଁକି ପ୍ରଭୁ ଏମିତି କଲେ?